ମୋ ନାଁ ଅଞ୍ଜୁ। ଏହା ମୋ ଜୀବନର ଏକ ଦୁଃଖଭରା କାହାଣୀ, ଯାହାକୁ ଶୁଣିକି ଆପଣଙ୍କ ଆଖିରେ ଲୁହ ଆସିଯିବ। ମୁଁ ବଙ୍ଗଳାରେ ନିଜ ମାଲିକାଣୀଙ୍କର ଖାସ୍ ଚାକରାଣୀ ଥିଲି। ମୋ ବୟସ 32 ବର୍ଷ ଥିଲା ଆଉ ମୋର 3ଟି ଛୁଆ ଥିଲେ, 2ଟି ପୁଅ ଏବଂ ଗୋଟେ ଝିଅ। ହେଲେ ମୋ ମାଲିକାଣୀ ଯେଉଁଠିକି ମୁଁ ବିଗତ 7 ବର୍ଷରୁ କାମ କରୁଥିଲି, ତାଙ୍କ ଘରେ କେହି ବି ଛୁଆ ନଥିଲେ। ଯେତେବେଳେ କି ମୋ ମାଲିକାଣୀଙ୍କ ବାହାଘରକୁ 8 ବର୍ଷ ବିତି ସାରିଥିଲା। ଏହି 8 ବର୍ଷ ଭିତରେ ଜଣା ନାହିଁ ସେ କେତେ ଚେଷ୍ଟା କରିସାରିଥିଲେ। ବଡ଼ରୁ ବଡ଼ ଡାକ୍ତରଙ୍କ ପାଖରେ ଚିକିତ୍ସା କରିସାରିଥିଲେ ଆଉ ପଣ୍ଡିତ, ତାନ୍ତ୍ରିକ, ବାବା ଜଣା ନାହିଁ କେତେ କାହାକୁ ନିଜ ସମସ୍ୟା କହିସାରିଥିଲେ। ତଥାପି ବି ତାଙ୍କ କୋଳକୁ ନିଜ ସନ୍ତାନ ଆସିପାରିନଥିଲା। ବୋଧେ ତାଙ୍କ ଭାଗ୍ୟରେ ଏବେ ପର୍ଯ୍ୟନ୍ତ ସନ୍ତାନ ନଥିଲା। ମୁଁ ମୋ ମାଲିକାଣୀକୁ ବହୁତ ଭଲ ପାଉଥିଲି। ମୋ ମାଲିକ ଏବଂ ମାଲିକାଣୀଙ୍କ ଭିତରେ ପ୍ରେମ ବିବାହ ହୋଇଥିଲା ଆଉ ନିଜ ବାହାଘରର ପୁରା ଗୋଟେ ବର୍ଷ ପରେ ସେ ମୋତେ ନିଜ ଘରେ ଚାକିରିରେ ରଖିଥିଲେ। ମୁଁ ତାଙ୍କର ସବୁଠୁ ବିଶ୍ୱସ୍ତ ଚାକରାଣୀ ଭାବରେ ପ୍ରମାଣିତ ହୋଇଥିଲି। ସେଥିପାଇଁ ସେ ତାଙ୍କର ସବୁ ଭଲମନ୍ଦ କଥା ମୋ ସହିତ ସେୟାର କରୁଥିଲେ। ମୁଁ ତାଙ୍କ ଦୁଃଖ ଦେଖିପାରୁନଥିଲି। ମୋ ମାଲିକଙ୍କୁ ମଧ୍ୟ ଛୁଆମାନେ ବହୁତ ଭଲ ଲାଗୁଥିଲେ। ତାଙ୍କ କହିବାର ଥିଲା କି ଯାହା ବି ହେଇଯାଉ ପଛେ, ହେଲେ ତାଙ୍କୁ ତ ଛୁଆ ହିଁ ଦରକାର। ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା ଥିଲା, ହେଲେ ଛୁଆ ନ ହେବା କାରଣ ଯୋଗୁଁ ମାଲିକ ମାଲିକାଣୀଙ୍କ ଉପରେ ସବୁବେଳେ ଚିଡ଼ଚିଡ଼ା ହେଉଥିଲେ। ଆଉ ସେ କହୁଥିଲେ କି ମୋତେ ତ କେବଳ ଛୁଆ ହିଁ ଦରକାର, କିଛି ବି କରି ମୋତେ ନିଜ ରକ୍ତ ଦରକାର। ମୁଁ ନିଜ ବାପା ମାଆଙ୍କର ଏକମାତ୍ର ପୁଅ ଥିଲି। ମୋ ବାପା ମାଆଙ୍କ ମୃତ୍ୟୁ ପରେ ମୁଁ ମୋ ପିଢ଼ିକୁ ଏ ପର୍ଯ୍ୟନ୍ତ ଆଣିକି ଆସିଛି। ମୁଁ ଚାହୁଁଛି କି ମୋର ବି ନିଜର ଛୁଆ ହେଉ, ଯିଏକି ମୋ ବଂଶକୁ ଆଗକୁ ବଢ଼ିବ। ହେଲେ ଯଦି ମୋର କୌଣସି ସନ୍ତାନ ନ ହେବ, ତେବେ ମୋ ବଂଶ ତ ଆଗକୁ ବଢ଼ିପାରିବ ନାହିଁ। ମୋ ପିଢ଼ି ତ ବାସ୍ ଏଇଠି ହିଁ ଶେଷ ହୋଇଯିବ। ମାଲିକଙ୍କୁ ବି ନିଜ ବଂଶର ଉତ୍ତରାଧିକାରୀ ଦରକାର ଥିଲା। ବହୁତ ଲୋକ ତାଙ୍କୁ ଏହା ବି ଉପଦେଶ ଦେଉଥିଲେ କି ସେ କୌଣସି ଛୁଆକୁ ନିଜ ସନ୍ତାନ ରୂପରେ ଆଡପ୍ଟ କରି ନେଇ ଆସନ୍ତୁ। ହେଲେ ମୋ ମାଲିକ କହୁଥିଲେ କି ନିଜ ରକ୍ତ ତ ନିଜର ହୋଇଥାଏ ଆଉ ପର ପର ହିଁ ହୋଇଥାଏ। ମାଲିକଙ୍କର ଗୋଟେ ମାତ୍ର ଜିଦି ଥିଲା କି ତାଙ୍କୁ ନିଜ ରକ୍ତର ସନ୍ତାନ ଦରକାର ଥିଲା। ମୋ ମାଲିକାଣୀ ସବୁ ପ୍ରକାରର ଚେଷ୍ଟା କରି ଦେଖିସାରିଥିଲେ, ହେଲେ ତଥାପି ବି ସେ ଗର୍ଭବତୀ ହୋଇପାରୁନଥିଲେ। ସେ ଏକଥାରେ ବହୁତ ଅଧିକ ଚିନ୍ତିତ ରହିବାକୁ ଲାଗିଥିଲେ। ସେ ଗୁଣି ଗାରେଡ଼ି ମଧ୍ୟ କରେଇ ସାରିଥିଲେ। ସବୁ ଚେଷ୍ଟାରୁ ଅସଫଳ ହୋଇ ମାଲିକାଣୀ ନୀରବ ହୋଇ ବସିଯାଇଥିଲେ। ଆଉ ମାଲିକ କହୁଥିଲେ କି ଯଦି ତାଙ୍କୁ ତାଙ୍କ ଉତ୍ତରାଧିକାରୀ ନ ମିଳିଲା, ତେବେ ସେ ଦ୍ୱିତୀୟ ବିବାହ କରିନେବେ। ମାଲିକାଣୀ ତ ମାଲିକଙ୍କୁ ବହୁତ ଭଲ ପାଉଥିଲେ। ସେ ଚାହୁଁନଥିଲେ କି ତାଙ୍କ ସ୍ୱାମୀ ତାଙ୍କ ଆଖି ସାମ୍ନାରେ କୌଣସି ଦ୍ୱିତୀୟ ସ୍ତ୍ରୀ ଲୋକକୁ ଆଣି ରଖିଦିଅନ୍ତୁ ବୋଲି। ଏମିତି ତ ମାଲିକ ବି ଚାହୁଁନଥିଲେ, ହେଲେ ସେ ବି ବାଧ୍ୟ ଥିଲେ। ଏସବୁ ଘଟଣାରେ ମୁଁ ମାଲିକାଣୀଙ୍କର ବହୁତ ସାହାଯ୍ୟ କରିଥିଲି। ସେ ଯେକୌଣସି ତାନ୍ତ୍ରିକ ବାବା ପାଖକୁ ଯାଉଥିଲେ, ମୋତେ ନିଜ ସହିତ ନେଇକି ଯାଉଥିଲେ। ଏହି ସାହାଯ୍ୟର ଆଜି ପର୍ଯ୍ୟନ୍ତ ମୋତେ ବହୁତ ଫାଇଦା ମିଳିଥିଲା। ହେଲେ ଏଥର କିନ୍ତୁ ମାଲିକ ଦ୍ୱିତୀୟ ବିବାହ କରିବାର ପକ୍କା ଇରାଦା ବନେଇ ସାରିଥିଲେ। ଆଉ ସେ କହିଥିଲେ କି ସେ କୌଣସି ପରିସ୍ଥିତିରେ ମଧ୍ୟ ନିଜ ନିଷ୍ପତ୍ତି ବଦଳାଇବେ ନାହିଁ, କାହିଁକି ନା ଏହା ପୂର୍ବରୁ ମଧ୍ୟ ମାଲିକ ମାଲିକାଣୀଙ୍କ ଆଗରେ ଜିଦି କରି ବସିଥିଲେ ଯେ ତାଙ୍କୁ ତାଙ୍କ ନିଜ ରକ୍ତର ସନ୍ତାନ ପାଇଁ ଦ୍ୱିତୀୟ ବିବାହ କରିବାକୁ ହିଁ ପଡ଼ିବ। ହେଲେ ସେ ସବୁବେଳେ ମାଲିକାଣୀଙ୍କୁ ହିଁ ଭଲ ପାଇବେ। ମାଲିକାଣୀ ତାଙ୍କର ଏକଥା ଶୁଣି ବହୁତ କାନ୍ଦୁଥିଲେ ଆଉ ମାଲିକ ମାଲିକାଣୀଙ୍କ ଆଖିରେ ଲୁହ କେବେ ବି ଦେଖିପାରିନଥାନ୍ତେ। ସେଥିପାଇଁ ମାଲିକାଣୀଙ୍କ ଆଖିରେ ଲୁହ ଦେଖି ମାଲିକ ଦ୍ୱିତୀୟ ବିବାହ କରିବା ପାଇଁ ନିଜକୁ ନିଜେ ଅଟକାଇ ଦେଉଥିଲେ। ଯେତେବେଳେ କି ସେ ସବୁବେଳେ ମାଲିକାଣୀଙ୍କୁ ବୁଝାଉଥିଲେ ଯେ ଯେଉଁ ଜାଗା ମାଲିକାଣୀଙ୍କ ପାଇଁ ତାଙ୍କ ହୃଦୟରେ ଅଛି, ସେ ଜାଗା ସେ କେବେ ବି ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ଦେବେ ନାହିଁ। ତାଙ୍କୁ କେବଳ ଦ୍ୱିତୀୟ ସ୍ତ୍ରୀଠୁ ସନ୍ତାନ ଦରକାର, କାହିଁକି ନା ମାଲିକାଣୀ ମାଲିକଙ୍କର ଭଲ ପାଇବା ଥିଲେ। ଆଉ ସେ କହୁଥିଲେ କି ମୋ ପାଇଁ ମୋ ଭଲ ପାଇବା ସବୁବେଳେ ମୋ ସ୍ତ୍ରୀ ମାନେ ତମେ ହିଁ ରହିବ। ଏବେ ତ ମାଲିକାଣୀ ନିଜ ଜୀବନ ଦେବାକୁ ମଧ୍ୟ ପଛାଉନଥିଲେ। ଏବେ ତ କୌଣସି ଗୁଣିଗାରେଡ଼ି ମଧ୍ୟ କାମ କରୁନଥିଲା। ଏବେ ମାଲିକ ଯେଉଁ ନିଷ୍ପତ୍ତି ନେଇସାରିଥିଲେ, ତାକୁ ପୂରଣ କରିବା ପାଇଁ ସତ ଚେଷ୍ଟା କରୁଥିଲେ। ମାଲିକାଣୀ ବହୁତ ଅଧିକ ଚିନ୍ତିତ ଥିଲେ। ମୁଁ ତାଙ୍କୁ ଦେଖୁଥିଲି ଯେ ସେ ବହୁତ ଅଧିକ କାନ୍ଦୁଥିଲେ। ତାଙ୍କ ଅବସ୍ଥା ବହୁତ ଅଧିକ ଖରାପ ଥିଲା। ସେ ନିଜ ରୁମ୍ରେ ଆଖିରେ ଲୁହ ଭରି ଏପଟ ସେପଟ ବୁଲୁଥିଲେ। ମୁଁ ତାଙ୍କୁ କହିଲି କି ମାଲିକାଣୀ, ଆପଣ ଚିନ୍ତା କରନ୍ତୁ ନାହିଁ, ସବୁକିଛି ଠିକ୍ ହୋଇଯିବ, କିଛି ବି ଭୁଲ ହେବନି। ତ ସେ କହିଲେ କି ତତେ ଜଣା ନାହିଁ ଅଞ୍ଜୁ, ମୁଁ ନିଜ ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀକୁ ବରଦାସ୍ତ କରିପାରିବି ନାହିଁ। ମୁଁ ଚାହୁଁନି ଯେ ଗୋଟେ ଘରେ ରହି ମୋ ଜାଗା ମୋ ସଉତୁଣୀ ନେଇଯାଉ ବୋଲି। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଉଛି। ମୋତେ ଜଣା ନଥିଲା ଯେ ବାହାଘର ପରେ ଭଗବାନ ମୋତେ ସନ୍ତାନର ସୁଖ ଦେବେ ନାହିଁ ବୋଲି, ଆଉ ଏଇଥିପାଇଁ ମୋ ସ୍ୱାମୀଙ୍କ ହୃଦୟରେ ମୋ ପାଇଁ ଭଲ ପାଇବା କମ୍ ହୋଇଯିବ। ବରଂ ଏହା କହିଲେ ଉଚିତ ହେବ ଯେ ତାଙ୍କ ମନରେ ମୋ ପ୍ରତି ଭଲ ପାଇବା ବିଲକୁଲ ଶେଷ ହୋଇଯିବ। ମୁଁ ମାଲିକାଣୀକୁ ସାନ୍ତ୍ୱନା ଦେଲି ଆଉ କହିଲି କି ଏମିତି କିଛି ବି ହେବନି ମାଲିକାଣୀ, ମାଲିକ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ସେ ବାଧ୍ୟ ହୋଇ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ମାଲିକାଣୀ କହିଲେ କି କ'ଣ ତତେ ଜଣାଅଛି କି ଯଦି ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିନେବେ ଆଉ ସେ ଯଦି ତାଙ୍କ ପିଲାକୁ ଜନ୍ମ କରି ଦେଇଦେବ, ତେବେ ମୋ ସ୍ୱାମୀଙ୍କ ହୃଦୟରେ ମୋ ପାଇଁ ଯେଉଁ ଟିକକ ଭଲ ପାଇବା ଏବଂ ଟିକେ ଜାଗା ଅଛି ସେ ବି ଶେଷ ହୋଇଯିବ। କାହିଁକି ନା ମୁଁ ତ ତାଙ୍କୁ ଛୁଆ ଦେଇପାରିଲିନି। ସେ ସ୍ତ୍ରୀ ଲୋକ ଯଦି ତାଙ୍କୁ ଛୁଆ ଦେଇଦେବ, ତେବେ ମୋ ସ୍ୱାମୀ ତାକୁ ହିଁ ବେଶୀ ଗୁରୁତ୍ୱ ଦେବେ। ତାପରେ ତ ଏଇ ଘରେ ମୋ ଇଜ୍ଜତ 2 ଟଙ୍କାର ମଧ୍ୟ ରହିବ ନାହିଁ। ଆଉ ଏମିତି ମୁଁ ବିଲକୁଲ ବି ଚାହୁଁନି। ହଁ, ସେ ଏମିତି କରିପାରିବେ କି ମୋ ସ୍ୱାମୀ ଆଉ କାହାର ଛୁଆକୁ ନେଇ ଆସନ୍ତୁ, ହେଲେ ମୋ ସାମ୍ନାରେ ସାରା ଜୀବନ ପାଇଁ ମୋ ଘରକୁ କୌଣସି ସଉତୁଣୀକି ନେଇକି ଯେମିତି ନ ଆସନ୍ତୁ। ମୋର ଏଇ ସହରରେ ମଧ୍ୟ କୌଣସି ଇଜ୍ଜତ ଅଛି। ମୁଁ ଏ ସହରର ଜଣେ ବହୁତ ବଡ଼ ବିଜନେସମ୍ୟାନଙ୍କ ଝିଅ। ଆଉ ତୁ ଜାଣିଛୁ ଯେ ମୁଁ ଘରେ ବହୁତ ଜିଦି କରି ନିଜ ସ୍ୱାମୀଙ୍କୁ ବାହା ହୋଇଛି। ମୋ ଘର ଲୋକ ତ ଏଇ ବାହାଘର ପାଇଁ ରାଜି ନଥିଲେ। ଯଦି ସେମାନଙ୍କୁ ବି ଏସବୁ ଜଣାପଡ଼ିଯିବ ତ ସେମାନେ ବି କହିବେ ଯେ ଇଏ ତ ତୋ ଭୁଲର ହିଁ ପରିଣାମ। ମୁଁ ସେମାନଙ୍କୁ ମଧ୍ୟ କୌଣସି ଉତ୍ତର ଦେଇପାରିବି ନାହିଁ। ମୋ ସ୍ୱାମୀଙ୍କର ସାଙ୍ଗମାନେ ମଧ୍ୟ ତାଙ୍କୁ ଏହା ଉପଦେଶ ଦେଉଛନ୍ତି କି ତୁ ଦ୍ୱିତୀୟ ବିବାହ କରିନେ, ଏମିତି ହେଲେ ଏ ଘରେ ମୋର ଯେଉଁ ଭ୍ୟାଲୁ ଅଛି ତାହା ଶେଷ ହୋଇଯିବ। ହେଲେ ମୁଁ ଏମିତି ବିଲକୁଲ ବି ହେବାକୁ ଦେବିନି। ମୁଁ କୌଣସି ନା କୌଣସି ଉପାୟ ନିଶ୍ଚିନ୍ତ ଭାବରେ ବାହାର କରିକି ହିଁ ରହିବି। ମାଲିକାଣୀ ଆବଶ୍ୟକଠୁ ଅଧିକ ଚିନ୍ତିତ ଥିଲେ। ତାପରେ ସେ ଅଚାନକ ବୁଲୁ ବୁଲୁ ଗୋଟେ ଜାଗାରେ ଅଟକି ଗଲେ ଆଉ ମୋ ମୁହଁ ଆଡ଼କୁ ଅଜବ ନଜରରେ ଦେଖିବାକୁ ଲାଗିଲେ। ମୁଁ ବି ମାଲିକାଣୀଙ୍କୁ ଦେଖୁଥିଲି ଯେ ଅଚାନକ ତାଙ୍କୁ ମୋ ପାଖରେ କ'ଣ କାମ ପଡ଼ିଗଲା ଆଉ ସେ ମୋତେ ଏମିତି ଭାବରେ କାହିଁକି ଦେଖୁଛନ୍ତି। ମାଲିକାଣୀ ଅଚାନକ ମୋତେ କହିଲେ କି ଅଞ୍ଜୁ, କ'ଣ ତୁମର ସାହାଯ୍ୟ କରିପାରିବୁ? ଆଉ ଅଚାନକ ମୋ ହାତକୁ ଧରି ମୋତେ ପ୍ରଶ୍ନ କଲେ ତ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ତାଙ୍କୁ କହିଲି, ହଁ, ମୁଁ ସବୁବେଳେ ଆପଣଙ୍କ କାମ କରିବା ପାଇଁ ରେଡ଼ି ଅଛି। ଆପଣଙ୍କୁ ଏମିତି କହିବାର ବିଲକୁଲ ବି ଆବଶ୍ୟକ ନାହିଁ। ମୁଁ ତ ସବୁବେଳେ ଆପଣଙ୍କର ସାହାଯ୍ୟ କରିଚାଲିଥିବି, କାହିଁକି ନା ଏହା ମୋର କର୍ତ୍ତବ୍ୟ। ଆପଣ ଖାଲି ମୋତେ କୁହନ୍ତୁ ଯେ ମୁଁ ଆପଣଙ୍କର କେମିତିକା ସାହାଯ୍ୟ କରିପାରିବି। ତ ମାଲିକାଣୀ କହିଲେ କି ଆଜି ମୁଁ ତୋଠୁ ଏମିତି ସାହାଯ୍ୟ ଚାହୁଁଛି ଯାହାକୁ କି ବୋଧେ ତୁ କରିବା ପାଇଁ ରାଜି ହୋଇନପାରୁ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି କି ଏମିତି କେଉଁ କଥା ଥିଲା ଆଉ ଏମିତି କେଉଁ ସାହାଯ୍ୟ ଥିଲା ଯାହାକୁ କି ମୁଁ ତାଙ୍କ ପାଇଁ କରିପାରିନଥାନ୍ତି। ମୁଁ ତାଙ୍କୁ କହିଲି ଯେ ମାଲିକାଣୀ, ମୁଁ ଆପଣଙ୍କ ପାଇଁ ସବୁ କିଛି କରିପାରିବି। ଆପଣ କେମିତି ଭାବିପାରିଲେ ଯେ ମୁଁ ଆପଣଙ୍କ ସାହାଯ୍ୟ କରିବା ପାଇଁ ମନା କରିଦେବି? ତ ସେ କହିଲେ କି ଯାହା ଏବେ ମୁଁ ତତେ କହିବା ପାଇଁ ଯାଉଛି ବୋଧେ ତୋ ପାଇଁ ଏହାକୁ ଶୁଣିବା କଷ୍ଟକର ହୋଇଥାଇପାରେ ଏବଂ କରିବା ମଧ୍ୟ ବହୁତ କଠିନ ହୋଇଥାଇପାରେ, ଆଉ ତୁ ମନା ମଧ୍ୟ କରିପାରୁ। ଆଉ ତାପରେ ସେ ମୋ ଆଖିକୁ ଦେଖି ମୋତେ ଏମିତି ସାହାଯ୍ୟ ମାଗିଥିଲେ ଯାହାକୁ ଶୁଣି ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମାଲିକାଣୀଙ୍କ କଥା ଶୁଣି ଗୋଟେ କ୍ଷଣ ପାଇଁ ମୁଁ ସ୍ତବ୍ଧ ହୋଇ ରହିଯାଇଥିଲି। ସେ ମୋ ମୁହଁର ହାବଭାବ ଦେଖୁଥିଲେ ଆଉ ବୁଝି ଯାଇଥିଲେ ଯେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ବୋଲି। ତାପରେ ମୋ ଆଡ଼କୁ ଦେଖି କହିଲେ କି ମୁଁ ଜାଣିଥିଲି ତୁ ମୋର ସାହାଯ୍ୟ କରିବୁ ନାହିଁ, କାହିଁକିନା ଏକଥା ବହୁତ ଗମ୍ଭୀର ଆଉ କୌଣସି ବି ମହିଳା ଏ କାମ ପାଇଁ ସହଜରେ ରାଜି ହେବେ ନାହିଁ। ତାପରେ ମୁଁ କହିଲି କି ମାଲିକାଣୀ, ଏମିତି କେମିତି ହୋଇପାରିବ? ମୁଁ ଏତେ ବଡ଼ କାମ କେମିତି କରିପାରିବି, ତାହା ବି ପୁଣି କାହାକୁ କିଛି ନ ଜଣେଇ? ଆଉ ତା ଛଡ଼ା ଏ କାମରେ ମୋର ଯେତିକି ବଡ଼ କ୍ଷତି ହେବ ତାଠୁ ବହୁତ ଗୁଣ କ୍ଷତି ଆପଣଙ୍କର ହେବ। ମୁଁ ଆପଣଙ୍କ ସାହାଯ୍ୟ କରିଦେବି। ହେଲେ ମୁଁ ଚିନ୍ତାରେ ପଡ଼ିଯାଇଥିଲି। ମୋ ଚିନ୍ତା ଦେଖି ମାଲିକାଣୀ କହିଲେ କି ତୁ ଚିନ୍ତା କରିନା, ଏହା ପାଇଁ ମୁଁ ତତେ ବହୁତ ପଇସା ଦେବି। ମୁଁ ତତେ ଏ କାମ ବଦଳରେ ପୁରା 50 ଲକ୍ଷ ଟଙ୍କା ଦେବି। 50 ଲକ୍ଷ ଟଙ୍କା କଥା ଶୁଣି ମୋର ତ ହୋସ୍ ଉଡ଼ିଯାଇଥିଲା। ମୁଁ କେବେ ବି ମୋ ଜୀବନରେ ଏତେ ଅଧିକ ପଇସା ଦେଖିନଥିଲି। ମୋ ଆଖି ସାମ୍ନାରେ 50 ଲକ୍ଷ ଟଙ୍କା ଉଡ଼ିବାକୁ ଲାଗିଥିଲା, କାହିଁକିନା ମୁଁ ବହୁତ ଅଧିକ ଗରିବ ଥିଲି। ମୋ ବାହାଘର ମଧ୍ୟ ଜଣେ ଗରିବ ଚାଷୀ ସହିତ ହୋଇଥିଲା। ମୋ ସ୍ୱାମୀ ଗାଁରେ ମୋ ଛୁଆମାନଙ୍କ ସହିତ ରହୁଥିଲେ ଆଉ ମୁଁ ଏଇଠି ସହରରେ ମାଲିକାଣୀଙ୍କ ଘରେ ଚାକିରି କରୁଥିଲି। ମୁଁ ଏଠି କାମ କରି ପ୍ରତି ମାସରେ ମୋ ସ୍ୱାମୀଙ୍କ ପାଖକୁ ପଇସା ପଠାଇ ଦେଉଥିଲି। ଯେବେଠୁ ମୁଁ ଏଠି କାମ କରି ପଇସା ପଠାଉଥିଲି ତ ମୋ ସ୍ୱାମୀ ମଧ୍ୟ ଚାକିରି କରିବା ଛାଡ଼ି ଦେଇଥିଲେ ଆଉ ସେ ଜଣା ନାହିଁ କେତେ ଲକ୍ଷ ଟଙ୍କା କରଜ ମଧ୍ୟ କରିଥିଲେ। ଆମ କରଜ ପାଖାପାଖି 5-6 ଲକ୍ଷ ଟଙ୍କାର ଥିଲା। ଏ 50 ଲକ୍ଷ ଆମର ବହୁତ କାମରେ ଆସିଥାନ୍ତା। ଏ ଦାମ ତ ବହୁତ ବଡ଼ ଥିଲା। ଏ ଦାମ ବହୁତ ବଡ଼ ଏବଂ ଏ କାମ ବହୁତ ସହଜ ଥିଲା। ମୋତେ ଏଥିରେ କୌଣସି ଫରକ ପଡ଼ୁନଥିଲା କି ଏ କାମ ପାଇଁ ମୋ ସ୍ୱାମୀ ମୋତେ ଅନୁମତି ଦେବେ କି ନାହିଁ। ହେଲେ ମୋର ବିଶ୍ୱାସ ଥିଲା କି ଯେମିତି ହିଁ ମୋ ସ୍ୱାମୀ 50 ଲକ୍ଷ କଥା ଶୁଣିବେ ତ ତୁରନ୍ତ ହିଁ ଏ କାମ ପାଇଁ ରାଜି ହୋଇଯିବେ। ଏହା ଭାବି ମୁଁ ତୁରନ୍ତ ହିଁ ମାଲିକାଣୀଙ୍କ କାମ କରିବା ପାଇଁ ରାଜି ହୋଇଯାଇଥିଲି। ମୁଁ କହିଲି କି ମୁଁ ଆପଣଙ୍କ କାମ କରିବା ପାଇଁ ରାଜି ଅଛି, ହେଲେ ଆପଣଙ୍କୁ ଏ କାମ ପାଇଁ ମାଲିକଙ୍କୁ ମଧ୍ୟ ରାଜି କରାଇବାକୁ ପଡ଼ିବ ନା। ତାପରେ ମୁଁ ମାଲିକାଣୀକୁ କହିଲି କି ଆପଣଙ୍କୁ ତ ଜଣାଅଛି ନା, ଯଦି ଏ ବିଷୟରେ କୌଣସି ବାହାର ଲୋକଙ୍କୁ ଜଣାପଡ଼ିଯିବ ତେବେ ଲୋକମାନେ କେତେ ଖରାପ ଖରାପ କଥା କହିବେ, ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ ମାଲିକ ଏ କଥା ପାଇଁ ରାଜି ହେବେ? ମାଲିକାଣୀ କହିଲେ କି ଯଦି ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପାଇଁ ରାଜି ଅଛନ୍ତି, ତେବେ ଏ କାମ ପାଇଁ ତ ବହୁତ ସହଜରେ ରାଜି ହୋଇଯିବେ। ତତେ ତ ଜଣା ଅଛି ନା, ମୁଁ ତତେ ଏ କାମ ପାଇଁ ନିଜ ହୃଦୟରେ ପଥର ରଖି କହୁଛି। ମୁଁ କହିଲି କି ମାଲିକାଣୀ, ଆପଣ ଥରେ ମାଲିକଙ୍କ ସହିତ ଏ ବିଷୟରେ କଥା ହୋଇଯାଆନ୍ତୁ, ତାପରେ ଯାଇ ଆମେ ଏ କାମ ଆରମ୍ଭ କରିବା। ଏହା ବହୁତ ବଡ଼ କାମ ଆଉ ବହୁତ ବିପଦଜନକ କାମ ମଧ୍ୟ। ଆପଣ ଭଲ ଭାବରେ ଥରେ ଭାବି ନିଅନ୍ତୁ। ମାଲିକାଣୀ କହିଲେ କି ମୋତେ ଜଣାଅଛି ଯେ ଏହା କୌଣସି ଛୋଟମୋଟ କାମ ନୁହେଁ, ବରଂ ଏହା ବହୁତ ବଡ଼ କଥା। ମୁଁ ମାଲିକାଣୀଙ୍କୁ କହିଲି କି ଆପଣ ଆଉ ଥରେ ଭଲ ଭାବରେ ଚିନ୍ତା କରି ନିଅନ୍ତୁ, କାହିଁକି ନା ଏମିତି ନ ହେଇଯାଉ କି ପରେ ଆପଣଙ୍କୁ ପଶ୍ଚାତାପ ହେଉ। ମାଲିକାଣୀ କହିଲେ କି ମୁଁ ବହୁତ ମୁସ୍କିଲରେ ଏହି ନିଷ୍ପତ୍ତି ନେଇଛି ଆଉ ମୁଁ ନିଜ ନିଷ୍ପତ୍ତିରୁ ଓହରିବି ନାହିଁ। ତୁ ମୋ ଚିନ୍ତା କର ନାହିଁ, ମୁଁ ନିଜ ଉପରେ ଆୟତ୍ତ କରିନେବି। ବାସ୍ ତୁ ଖାଲି ଏ କାମ କରିବା ପାଇଁ ରାଜି ହୋଇଯା। ଏମିତି ନ ହେଇଯାଉ କି ସବୁକିଛି ଶେଷ ହୋଇଯାଉ। ମାଲିକାଣୀ ପକ୍କା ଇରାଦା ବନେଇ ସାରିଥିଲେ, ସେ ନିଷ୍ପତ୍ତି ନେଇସାରିଥିଲେ ଆଉ ସେ ପଛଘୁଞ୍ଚା ଦେବାବାଲାଙ୍କ ମଧ୍ୟରୁ ନଥିଲେ। ସେ କହିଲେ କି ସେ ସାରା ଜୀବନ ପାଇଁ ସଉତୁଣୀକୁ ବରଦାସ୍ତ କରିପାରିବେ ନାହିଁ, ହେଲେ ଗୋଟେ ରାତି ପାଇଁ କଷ୍ଟ ଟିକେ ସହିନେବି। ସେଥିପାଇଁ ତାଙ୍କୁ ଏସବୁ କରିବାକୁ ପଡ଼ିବ। ମୁଁ ବି ମନେ ମନେ ସ୍ଥିର କରିସାରିଥିଲି। ମୋ ପାଇଁ ମଧ୍ୟ ଏ କାମ ବହୁତ ବଡ଼ ଥିଲା। ପ୍ରଥମେ ତ ମୋତେ ମୋ ସ୍ୱାମୀଙ୍କଠୁ ଅନୁମତି ନେବାର ଥିଲା, ତାପରେ ଯାଇ ମୋତେ ଏ କାମକୁ ସଫଳ କରିବାର ଥିଲା। ଏ କାମ ସତରେ ହୃଦୟ ଥରେଇ ଦେଲା ଭଳି ଥିଲା। ଯଦି ମୋ ସ୍ୱାମୀ ମୋତେ ଅନୁମତି ଦେଇଦେବେ, ତେବେ ମୁଁ ମାଲିକାଣୀଙ୍କର ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ ରାଜି ଅଛି। ଆଉ ଯଥା ସମ୍ଭବ ଲୋକମାନଙ୍କଠୁ ଲୁଚେଇ ଏ କାମକୁ ଆମକୁ ସଫଳ କରିବାର ଥିଲା, କାହିଁକିନା ଯଦି ଲୋକମାନଙ୍କ ଆଗରେ ମାଲିକ ଏବଂ ମାଲିକାଣୀଙ୍କର ସତ ଜଣାପଡ଼ିଯିବ, ତେବେ ଲୋକମାନେ ତାଙ୍କୁ ଭୁଲ ବୁଝିବେ। ଏମିତିରେ ବି ମୋତେ ମାଲିକଙ୍କ ତରଫରୁ ମଧ୍ୟ ବହୁତ ଡର ଲାଗୁଥିଲା, କାହିଁକିନା ମାଲିକ ବହୁତ ରାଗି ସ୍ୱଭାବର ଥିଲେ। ସେ ମାଲିକାଣୀକୁ ବହୁତ ଭଲ ପାଉଥିଲେ, ହେଲେ ଯେତେବେଳେ ତାଙ୍କୁ ଜଣାପଡ଼ିବ କି ମାଲିକାଣୀ ହିଁ ଏମିତି ପ୍ଲାନ୍ ବନେଇଛନ୍ତି, ତେବେ ଜଣା ନାହିଁ ତାଙ୍କର କ'ଣ ପ୍ରତିକ୍ରିୟା ରହିବ। ମାଲିକାଣୀ କହିଥିବା ପ୍ଲାନ୍ ଅନୁଯାୟୀ ଆମେ ଦୁଇ ଜଣ ଏକା ସହିତ ଧ୍ୟାନ ଦେବା ଆରମ୍ଭ କରିଦେଇଥିଲୁ। ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କରିଦେଇଥିଲି ଆଉ ମାଲିକାଣୀକୁ ଏବେ ମାଲିକଙ୍କର ଆସିବାର ଅପେକ୍ଷା ଥିଲା। ଆମ ପ୍ଲାନ୍ ଏହା ଥିଲା ଯେ ମାଲିକାଣୀ କହିଥିଲେ କି ତୁ ଆମ ଛୁଆକୁ ଜନ୍ମ ଦେବୁ, କାହିଁକିନା ମୁଁ ଜୀବନ ସାରା ପାଇଁ ସଉତୁଣୀକି ତ ବରଦାସ୍ତ କରିପାରିବି ନାହିଁ, ହେଲେ କେବଳ ଗୋଟିଏ ଦିନ ପାଇଁ ନିଜ ସ୍ୱାମୀଙ୍କୁ ଅନ୍ୟ କୌଣସି ମହିଳା ସହିତ କେବଳ ଛୁଆଟିଏ ପାଇଁ ବରଦାସ୍ତ କରିବାରେ କୌଣସି ଆପତ୍ତି ନାହିଁ। କେବଳ ଗୋଟେ ରାତିର ହିଁ ତ କଥା। ମୋ ମାଲିକାଣୀ କହିଥିଲେ କି ତୁ ମୋ ଜାଗାରେ ମୋ ରୁମ୍କୁ ଯିବୁ ଆଉ ତାପରେ ମୋ ସ୍ୱାମୀଙ୍କ ସହିତ ସମ୍ପର୍କ ରଖିବୁ, ଆଉ ତାପରେ ଯେତେବେଳେ ତୁ ଗର୍ଭବତୀ ହୋଇଯିବୁ ଆଉ ଛୁଆକୁ ଜନ୍ମ ଦେବୁ, ତ ଛୁଆ ହେବା ପରେ ଆମ ଛୁଆକୁ ଆମକୁ ଫେରେଇ ଦେବୁ। ତା ବଦଳରେ ମୁଁ ତୋତେ 50 ଲକ୍ଷ ଟଙ୍କା ଦେବି। ମୋତେ ଏ କାମରେ କୌଣସି ଅସୁବିଧା ନଥିଲା, କାହିଁକିନା ମୋ ପାଖରେ ତ ପୂର୍ବରୁ ହିଁ 3ଟି ଛୁଆ ଥିଲେ। 2ଟି ପୁଅ ଥିଲେ ଆଉ ଏକ ଝିଅ ଥିଲା। ଭଗବାନ ମୋତେ ପୁଅ ଝିଅ ଉଭୟ ଦେଇଥିଲେ, ସେଥିପାଇଁ ଏବେ ମୋତେ କୌଣସି ଛୁଆର ଇଚ୍ଛା ନଥିଲା। ଆଉ ମାଲିକଙ୍କୁ ତ ଏମିତିରେ ନିଜ ସନ୍ତାନ ଦରକାର ଥିଲା। ଯଦି ସେ ଏ କାମ ପାଇଁ ଆଉ କାହାକୁ କହିଥାନ୍ତେ, ତେବେ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିପାରିଥାନ୍ତା। ମୁଁ ତାଙ୍କ ଘରେ ରହୁଥିଲି ଆଉ ତାଙ୍କ ସମସ୍ୟାକୁ ବହୁତ ଭଲ ଭାବରେ ବୁଝିଥିଲି। ସେଥିପାଇଁ ମାଲିକାଣୀ ଏ କାମ ମୋତେ କରିବା ପାଇଁ କହିଥିଲେ। ହେଲେ ଗୋଟେ ମହିଳା ପାଇଁ ଏ କାମ କରିବାଟା ବହୁତ ମୁସ୍କିଲ ହୋଇଥାଏ ଯେ ସେ ତା ସ୍ୱାମୀ ସହିତ କୌଣସି ବାହାର ମହିଳାକୁ ଦେଖି ସହିବ। ଏହା ମାଲିକାଣୀଙ୍କର ବହୁତ ବଡ଼ ମଜବୁରି ଥିଲା। ହେଲେ ମାଲିକାଣୀ ଏ କାମ ସହିତ ମୋତେ ଏକ ସର୍ତ୍ତ ବି କହିଥିଲେ। ସେ କହିଥିଲେ କି ଅଞ୍ଜୁ, ମୋତେ କ୍ଷମା କରିଦେବୁ। ଗୋଟେ ପୁରୁଷର ପ୍ରକୃତି କେବେ ବି ବଦଳି ଯାଇପାରେ। ସେଥିପାଇଁ ମୁଁ ତୋତେ ଏକଥା କହୁଛି ଯେ ଛୁଆ ଜନ୍ମ ହୋଇଯିବା ପରେ ତୁ ନିଜ ଗାଁକୁ ନିଜ ସ୍ୱାମୀ ପାଖକୁ ଫେରିଯିବୁ। ତାପରେ ଆମେ ତୋତେ ନିଜ ଘରେ ଚାକିରିରେ ରଖିପାରିବୁ ନାହିଁ। ମୋତେ ମାଲିକାଣୀଙ୍କର ଏ କଥା ବହୁତ ଖରାପ ଲାଗିଥିଲା। ମୁଁ ତାଙ୍କୁ କହିଲି କି ତାହେଲେ ମୁଁ କୋଉଠିକି କାମ କରିବା ପାଇଁ ଯିବି ଆଉ ମୋ ପରିବାର କେମିତି ଚଳିବ? ମାଲିକାଣୀ କହିଲେ କି 50 ଲକ୍ଷ ମିଳିଯିବା ପରେ ତ ତୋତେ ଚାକିରି କରିବାର ଆବଶ୍ୟକ ନାହିଁ, ଆଉ ଦ୍ୱିତୀୟରେ ତ ଯଦି ତୋର କୌଣସି ଅସୁବିଧା ହେଲା, ତେବେ ମୋ ନମ୍ବର ତୋ ପାଖରେ ଅଛି, ତୁ ମୋତେ କଲ୍ କରିପାରିବୁ। ତତେ ଯେତେ ବି ପଇସା ଦରକାର ହେବ ମୁଁ ତୋତେ ଦେଇ ଚାଲିଥିବି, କାହିଁକିନା ମୁଁ ସାରା ଜୀବନ ପାଇଁ ତୋର ଚିର ଋଣୀ ହୋଇ ରହିଯିବି। ସେଥିପାଇଁ ସାରା ଜୀବନ ତୋର ସାହାଯ୍ୟ କରି ଚାଲିଥିବି। ମାଲିକାଣୀଙ୍କର ଏ କଥା ଶୁଣି ମୁଁ ବହୁତ ଖୁସି ହୋଇଯାଇଥିଲି। ମୁଁ ନିଜ ସ୍ୱାମୀଙ୍କୁ କଲ୍ କରିଥିଲି ଆଉ ତାଙ୍କୁ ଏସବୁ କଥା କହିଦେଇଥିଲି। ପ୍ରଥମେ ତ ମୋ ସ୍ୱାମୀଙ୍କୁ ଏକଥାରେ ରାଗ ମଧ୍ୟ ଆସିଥିଲା, କାହିଁକିନା ସେ ପୁରୁଷ ଆଉ ଏହା ଏକ ସାଧାରଣ କଥା କି କୌଣସି ପୁରୁଷ ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷ ପାଖରେ ଛାଡ଼ିପାରିବ ନାହିଁ। ହେଲେ ମୋ ସ୍ୱାମୀ ଲୋଭୀ ଥିଲେ, ତାଙ୍କ ମୁଣ୍ଡ ମଧ୍ୟ ଟିକେ ଭୁଲ କାମରେ ଫସି ରହିଥିଲା। ମୋ ଝିଅ ନିଜ ଦୁଇ ଭାଇଙ୍କର ଯତ୍ନ ନେଉଥିଲା ଆଉ ରୋଷେଇ କରିଦେଉଥିଲା। ମୁଁ ଯେଉଁ ପଇସା ଏଠୁ ପାଉଥିଲି, ମୋ ସ୍ୱାମୀ ତାକୁ ଖୋଲା ହାତରେ ଉଡ଼େଇ ଦେଉଥିଲେ ଆଉ ସେ କାମ କରିବା ତ ବିଲକୁଲ ଛାଡ଼ି ଦେଇଥିଲେ। ସେ ତ କେବଳ ମୋ ପଇସାରେ ହିଁ ଅୟସାରାମ କରୁଥିଲେ। ପ୍ରଥମେ ସେ ଚାଷୀ ଥିଲେ ଆଉ ପରିଶ୍ରମ କରି ପଇସା ରୋଜଗାର କରୁଥିଲେ। ହେଲେ ଏହା ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି କି ମୁଁ ଚାକିରି କରିବା ଆରମ୍ଭ କରିଦେଇଥିଲି। 50 ଲକ୍ଷ କଥା ଶୁଣି ମୋ ସ୍ୱାମୀ ମୋତେ ତୁରନ୍ତ ଅନୁମତି ଦେଇ ଦେଇଥିଲେ। ଆଉ ସେ ମୋତେ କହିଥିଲେ କି ତାଙ୍କୁ ଏଥିରେ କୌଣସି ଆପତ୍ତି ନାହିଁ, ତାଙ୍କୁ ତ କେବଳ ପଇସା ହିଁ ଦରକାର। ମୁଁ ଯେତେବେଳେ ମାଲିକାଣୀଙ୍କୁ କହିଲି କି ମୋ ସ୍ୱାମୀ ରାଜି ହୋଇଗଲେ, ତ ମାଲିକାଣୀ ବହୁତ ଖୁସି ହୋଇଯାଇଥିଲେ। ମାଲିକାଣୀ ଯେତେବେଳେ ମୋତେ ଏହା କହିଲେ କି ତାଙ୍କ ସ୍ୱାମୀ ମଧ୍ୟ ଖୁସି ଅଛନ୍ତି, ପ୍ରଥମେ ତ ସେ ଟିକେ ନଖରା ଦେଖାଉଥିଲେ, ହେଲେ ତାଙ୍କୁ ବି ସନ୍ତାନ ଦରକାର ଥିଲା ଆଉ ନିଜ ରକ୍ତ ହିଁ ଦରକାର ଥିଲା। ସେଥିପାଇଁ ସେ ବି ଏ କାମ ପାଇଁ ରାଜି ହୋଇଯାଇଥିଲେ। ରାତି ହେବା ମାତ୍ରକେ ମାଲିକାଣୀ ମୋତେ ମାଲିକଙ୍କ ରୁମ୍କୁ ପଠେଇଥିଲେ। ଆଜି ମୁଁ ମାଲିକାଣୀଙ୍କ ଆଖିରେ ଲୁହ ଦେଖିଥିଲି। ଆଜି ମୁଁ ତାଙ୍କୁ ଏମିତି ଛଟପଟ ହେବାର ଦେଖୁଥିଲି, ଯେମିତି କୌଣସି ମାଛ ବିନା ପାଣିରେ ଛଟପଟ ହୋଇଥାଏ। କେବେ ଗୋଟେ ମହିଳା ଏତେ ମଜବୁର ହୋଇଯାଇଥାଏ କି ଯାହା ତାକୁ କରିବାର ନଥାଏ ତାକୁ ମଧ୍ୟ ସେ ବାଧ୍ୟ ହୋଇ କରିଥାଏ। ଆଜି ମୁଁ ମାଲିକାଣୀଙ୍କୁ ବହୁତ ମଜବୁର ଏବଂ ଉପାୟ ଶୂନ୍ୟ ଥିବାର ଦେଖୁଥିଲି। ସେ ମୋତେ ନିଜ ଛାତିରେ ଜାବୁଡ଼ି ଧରିଲେ ଆଉ କହିଲେ କି ମୋତେ ନିରାଶ କରିବୁ ନାହିଁ। ଯେଉଁ କାମ ପାଇଁ ମୁଁ ତୋତେ ପଠାଉଛି, ଭଗବାନ କରନ୍ତୁ କି ମୋର ସେ କାମ ପୂରଣ ହୋଇଯାଉ ଆଉ ମୋ ସ୍ୱାମୀଙ୍କୁ ସନ୍ତାନ ମିଳିଯାଉ, ଯାହାଫଳରେ କି ମୋ ସନ୍ତାନର ଅଭାବ ପୂରଣ ହୋଇଯାଉ ଆଉ ମୋ ସ୍ୱାମୀ ମୋଠୁ ଅଲଗା ନ ହୁଅନ୍ତୁ। ମୁଁ ମାଲିକଙ୍କ ରୁମ୍କୁ ଚାଲି ଯାଇଥିଲି ଆଉ ମାଲିକାଣୀ ନିଦ ଔଷଧ ଖାଇ ଶୋଇବା ପାଇଁ ଅନ୍ୟ ରୁମ୍କୁ ଚାଲି ଯାଇଥିଲେ। ସେ ରାତି ବୋଧେ ମାଲିକାଣୀଙ୍କ ପାଇଁ କଣ୍ଟାର ସେଜରେ ବିତିଥିଲା। ଯେମିତି ଆମେ ଭାବିଥିଲୁ ବିଲକୁଲ ସେମିତି ହିଁ ହୋଇଥିଲା। ଆମକୁ ବେଶୀ ଅପେକ୍ଷା କରିବାକୁ ପଡ଼ିନଥିଲା ଆଉ ଜଲ୍ଦି ହିଁ ପ୍ରଥମ ଦିନରୁ ମୋ ଦେହ ଖରାପ ରହିବାକୁ ଲାଗିଥିଲା। ମାଲିକାଣୀ ମୋତେ ସହରର ସବୁଠୁ ବଡ଼ ଡାକ୍ତରଙ୍କ ପାଖରେ ଦେଖେଇଥିଲେ। ଡାକ୍ତର ମୋତେ ଖୁସି ଖବର ଶୁଣେଇ ଦେଇଥିଲେ, ତ ମାଲିକ ଆଉ ମାଲିକାଣୀ ବହୁତ ଅଧିକ ଖୁସି ହୋଇଯାଇଥିଲେ। ମାଲିକାଣୀଙ୍କଠୁ ତ ମୋତେ ମାଲିକ ବହୁତ ଅଧିକ ଖୁସି ଥିଲା ଭଳି ଜଣାପଡ଼ୁଥିଲେ। ତାଙ୍କ ଖୁସିର କୌଣସି ଠିକଣା ନଥିଲା। ପ୍ରଥମ ସଫଳତା ତ ଆମକୁ ମିଳିସାରିଥିଲା। ଭଗବାନ ଆମକୁ ବେଶୀ ଅପେକ୍ଷା କରିନଥିଲେ। ରାସ୍ତା ସାରା ମୋ ଆଖି ସାମ୍ନାରେ 50 ଲକ୍ଷ ଟଙ୍କା ଦେଖାଯାଉଥିଲା ଆଉ ସେପଟେ ମୁଁ ଦେଖିଥିଲି କି ମାଲିକ ଓ ମାଲିକାଣୀ ବହୁତ ଅଧିକ ଖୁସି ଥିଲେ। ସେ ଦୁଇ ଜଣଙ୍କୁ ଆଖି ସାମ୍ନାରେ ଛୁଆ ଦେଖାଯାଉଥିଲା। ନିଜର ସବୁ ବନ୍ଧୁବାନ୍ଧବଙ୍କ ଆଗରେ ମାଲିକ ଏ ଖବର ଶୁଣେଇ ଦେଇଥିଲେ କି ମାଲିକାଣୀ ଗର୍ଭବତୀ ଅଛନ୍ତି। କାହିଁକି ନା କାହାକୁ ବି ଏହା ଜଣାଇବାର ନଥିଲା ଯେ ଏ ଛୁଆ ମାଲିକାଣୀଙ୍କ କୋଳରୁ ନୁହେଁ, ବରଂ ମୋ କୋଳରୁ ଜନ୍ମ ନେବ। ମାଲିକଙ୍କର ସବୁ ବନ୍ଧୁବାନ୍ଧବ ମଧ୍ୟ ବହୁତ ଖୁସି ହୋଇଯାଇଥିଲେ, କାହିଁକି ନା ମାଲିକ ବି ଏହା ଚାହୁଁନଥିଲେ କି ସେ ଦ୍ୱିତୀୟ ବିବାହ କରନ୍ତୁ ବୋଲି। ସେ ତ ବାଧ୍ୟ ହୋଇ ଏମିତି କରିବା ପାଇଁ ଚେଷ୍ଟା କରୁଥିଲେ। ଯଦି ମାଲିକଙ୍କୁ ଦ୍ୱିତୀୟ ବିବାହ କରିବାର ଥାନ୍ତା, ତେବେ ତ ସେ କେବେଠାରୁ କରିସାରନ୍ତୁଣି। ଲୋକମାନେ ତ ଛୁଆ ନ ହେବା ଦ୍ୱାରା 2-3 ବର୍ଷ ଭିତରେ ହିଁ ଦ୍ୱିତୀୟ ବିବାହ କରିବା ଆରମ୍ଭ କରିଦିଅନ୍ତି। ଆଉ ତା ଛଡ଼ା ମାଲିକ ତ ବହୁତ ଧନୀ ଥିଲେ, କୌଣସି ବି ମହିଳା ତାଙ୍କୁ ବାହା ହେବା ପାଇଁ ବହୁତ ସହଜରେ ରାଜି ହୋଇଯାଇଥାନ୍ତା। ହେଲେ ଏଥର ତ ସେ ପୁରା ପକ୍କା ଇରାଦା ବନେଇ ସାରିଥିଲେ। ସାଇ ପଡ଼ିଶା ଏବଂ ବନ୍ଧୁବାନ୍ଧବଙ୍କ ପ୍ରେସରରେ ଆସି ସେ ଦ୍ୱିତୀୟ ବିବାହ ପାଇଁ ରାଜି ହୋଇଯାଇଥିଲେ। ଏବେ ସେ ଦୁଇ ଜଣ ଟିକେ ଶାନ୍ତିରେ ନିଶ୍ୱାସ ନେଇଥିଲେ, କାହିଁକିନା ଏବେ ତାଙ୍କର ବହୁତ ବର୍ଷର ଇଚ୍ଛା ପୂରଣ ହେବାକୁ ଯାଉଥିଲା। ମାଲିକଙ୍କ ଖୁସି ଦେଖି ତ ମୋତେ କିଛି ମୁହୂର୍ତ୍ତ ପାଇଁ ଡର ଲାଗିଥିଲା। ପ୍ରଥମେ ପ୍ରଥମେ ତ ମୋତେ ଲାଗିଥିଲା କି ସବୁକିଛି ଭଲ ଭାବରେ ହୋଇଯିବ, ହେଲେ ଜଣା ନାହିଁ କାହିଁକି କେଜାଣି, ଯେମିତି ଯେମିତି ଦିନ ବିତି ବିତି ଚାଲିଥିଲା ମୋ ଡର ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ମୁଁ ଚିନ୍ତିତ ଥିଲି ଆଉ ମାଲିକ ଏବଂ ମାଲିକାଣୀ ନିଜ ଛୁଆର ଆସିବାର ସ୍ୱପ୍ନ ଦେଖୁଥିଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋର ବହୁତ ଯତ୍ନ ନେଉଥିଲେ। ମୋତେ ବହୁତ ଭଲ ଲାଗୁଥିଲା କି ମୁଁ ତାଙ୍କ ଘରେ ରହୁଥିଲି ଆଉ ଏତେ ବର୍ଷରୁ ମୁଁ ସେମାନଙ୍କର ସେବା କରୁଥିଲି। ଆଉ ଆଜି ଭଗବାନ ସେ ଦିନ ନେଇ ଆସିଥିଲେ କି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୋର ସେବା କରୁଥିଲେ, ଯେମିତି ମୁଁ ଏ ଘରର ମାଲିକାଣୀ ଆଉ ଏମାନେ ଏ ଘରର ଚାକର। ହେଲେ ଆମ ପାଇଁ ଏକ ନୂଆ ସମସ୍ୟା ଆସିଯାଇଥିଲା କି ମାଲିକାଣୀଙ୍କର ବନ୍ଧୁବାନ୍ଧବଙ୍କୁ ଯେତେବେଳେ ଜଣାପଡ଼ିଲା କି ସେ ଗର୍ଭବତୀ ଅଛନ୍ତି, ତ ବହୁତ ଗୁଡ଼ିଏ ଲୋକ ତାଙ୍କୁ ଦେଖା କରିବା ପାଇଁ ଆସୁଥିଲେ ଆଉ ଜଣା ନାହିଁ ତାଙ୍କୁ କେମିତିକା ସବୁ ପ୍ରଶ୍ନ କରୁଥିଲେ। ମାଲିକାଣୀ ତ ଗର୍ଭବତୀ ନଥିଲେ, ସେଥିପାଇଁ ତାଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ନଥିଲା। ସେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲେ। ଏକଥାରେ ଚିନ୍ତିତ ହୋଇ ମାଲିକ କହିଲେ କି ଆମମାନଙ୍କୁ ଏଇ ବଙ୍ଗଳାରେ ରହିବା ଉଚିତ ନୁହେଁ, ଏଠିକି କେହି ନା କେହି ଯିବା ଆସିବା କରୁଛନ୍ତି। ଆଉ ତା ଛଡ଼ା ମାଲିକାଣୀଙ୍କ ଗର୍ଭବତୀ ହେବାଟା କାହା କାହାକୁ ତ ବିଶ୍ୱାସ ମଧ୍ୟ ହେଉନଥିଲା। ମାଲିକ କହିଲେ କି ଏମିତି ନ ହେଉ କି ଲୋକମାନଙ୍କୁ କିଛି ଗଡ଼ବଡ଼ ଥିବାର ଅନୁଭବ ହେଉ। ଏତେ ଅତିଥିମାନଙ୍କର ଯିବା ଆସିବା କରିବା ଯୋଗୁଁ ମାଲିକାଣୀକୁ ଏବଂ ମୋତେ ଦୁଇ ଜଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା, କାହିଁକିନା ଅତିଥିମାନଙ୍କ ସାମ୍ନାରେ ମାଲିକାଣୀକୁ ଆରାମ କରିବାକୁ ପଡ଼ୁଥିଲା ଆଉ ମୋତେ ଘରର ସବୁ କାମ କରିବାକୁ ପଡ଼ୁଥିଲା। ସେଥିପାଇଁ ମୁଁ ମାଲିକାଣୀକୁ କହିଲି କି ଆମେମାନେ ତାଙ୍କର ଅନ୍ୟ ସହରରେ ଥିବା ଫ୍ଲାଟ୍ରେ ରହିବା ପାଇଁ ଚାଲିଯିବା, ସେଠି ଆମେ ଆରାମରେ ସମୟ କାଟି ନେବା। ଆଉ ମାଲିକ ନିଜ ବନ୍ଧୁବାନ୍ଧବକୁ କହିଦେବେ କି ମାଲିକାଣୀ ତାଙ୍କ ବାପ ଘରେ ଅଛନ୍ତି ବୋଲି। ଏମିତି ଭାବରେ ସେ ଅନ୍ୟ ସହରରେ ଥିବା ଘରକୁ କେହି ବି ଆସିବେ ନାହିଁ ଆଉ ଆମେମାନେ ସେଇଠି ସହଜରେ ସମୟ ପୂରଣ କରିନେବୁ। ମାଲିକଙ୍କୁ ମଧ୍ୟ ମୋର ଏ ଉପାୟ ଭଲ ଲାଗିଥିଲା। ମାଲିକ ନିଜ ନୂଆ ଘରକୁ ମୋତେ ଏବଂ ମାଲିକାଣୀକୁ ପଠେଇ ଦେଇଥିଲେ। ସେ ଫ୍ଲାଟ୍ରେ କେହି ବି ନଥିଲେ, ସେଥିପାଇଁ ମାଲିକ ଆମ ସହିତ ଏକ ଚୌକିଦାର ଏବଂ ଏକ ଚାକରାଣୀକୁ ପଠେଇଥିଲେ। ଆମ ଯତ୍ନ ନେବା ପାଇଁ, କାହିଁକିନା ମୁଁ ଏବେ କୌଣସି କାମ କରୁନଥିଲି। ସେଠି ବଙ୍ଗଳାରେ ଯଦି କୌଣସି ଅତିଥି ଆସିଯାଉଥିଲେ ତ ମୋତେ ସବୁ କାମ କରିବାକୁ ପଡ଼ୁଥିଲା, ଯେମିତିକି ଆମ ଉପରେ କାହାକୁ ସନ୍ଦେହ ନ ହେଉ। ଏ ଫ୍ଲାଟ୍ରେ ଆମ ଆବଶ୍ୟକର ସବୁ ଜିନିଷ ମାଲିକ କିଣି ରଖେଇ ଦେଇଥିଲେ। ଆମେ ଏଇ ଫ୍ଲାଟ୍କୁ ଆସିବା ପରେ ବହୁତ ଖୁସିରେ ଥିଲୁ। ମାଲିକାଣୀ ମୋର ବହୁତ ଯତ୍ନ ରଖୁଥିଲେ। ଭଗବାନଙ୍କ ଖେଳ ମଧ୍ୟ ବହୁତ ଅଜବ ହୋଇଥାଏ। କାଲି ମୁଁ ଯାହା ପାଖରେ ହାତ ପତାଉଥିଲି, ଆଜି ସେ ମୋ ପାଖରେ ସନ୍ତାନ ମାଗିବା ପାଇଁ ତରସି ଯାଉଥିଲେ। ମୋ ମାଲିକାଣୀ ବହୁତ ଭଲ ଏବଂ ଦୟାଳୁ ସ୍ତ୍ରୀ ଲୋକ ଥିଲେ। ମୁଁ ଭାବୁଥିଲି କି ମାଲିକାଣୀ ତ ବହୁତ ଭଲ ଥିଲେ, ତେବେ ତାଙ୍କ ସହିତ ଭଲ କାହିଁକି ହେଲା ନାହିଁ? କ'ଣ ସତରେ ଭଲ ଲୋକଙ୍କ ସହିତ ଭଲ ହୋଇନଥାଏ? ଏମିତି ଭାବରେ ହିଁ ସମୟ ବିତି ଚାଲିଲା ଆଉ ମୋତେ ଅଜବ ଅଜବ ଭାବନା ଆସିବାକୁ ଲାଗିଥିଲା। ସପ୍ତାହ ମାସରେ ବଦଳିଗଲା। ମୋ ଛୁଆ ମୋ ପେଟରେ ଗୋଇଠା ମାରିବାକୁ ଲାଗିଥିଲା। ପ୍ରଥମ ଥର ଯେତେବେଳେ ସେ ମୋ ପେଟରେ ହଲଚଲ ଆରମ୍ଭ କରିଥିଲା ତ ମୋତେ ଟିକେ ଅଜବ ଅନୁଭବ ହୋଇଥିଲା। ଅଧରାତିରେ ଅଚାନକ ମୋ ଆଖି ଖୋଲିଗଲା ଆଉ ମୁଁ ଉଠିକି ବସିଯାଇଥିଲି। ଆଉ ତାପରେ ଯେତେବେଳେ ଅନ୍ଧାରରେ ମୁଁ ମୋ ପେଟରେ ହାତ ବୁଲେଇଲି ତ ମୋତେ କିଛି ଅଜବ ଅନୁଭବ ହେଉଥିଲା। ମୋତେ ଅନୁଭବ ହେଲା କି ଯେମିତି ମୋ ଛୁଆ ମୋତେ ଡାକୁଛି ଆଉ ମୋତେ କହୁଛି କି ମା, ମୁଁ ତୋ ଛୁଆ, ମୋତେ କାହାକୁ ଦେଇନା, ମୁଁ ତୋ ଛୁଆ, ମୋତେ ତୋ ସହିତ ରଖ। ଏମିତିକା ସ୍ୱପ୍ନ ମୋତେ ପ୍ରତିଦିନ ଆସିବାକୁ ଲାଗିଥିଲା। ସାରା ସାରା ରାତି ମୁଁ ଅନିଦ୍ରା ରହି ବିତେଇବାକୁ ଲାଗିଥିଲି। ଆଉ ଅଧିକ ଅନିଦ୍ରା ରହିବା ଯୋଗୁଁ ମୋ ଭିତରେ ଦୁର୍ବଳତା ଆସିବାକୁ ଲାଗିଥିଲା। ମୋ ମନ ଧୀରେ ଧୀରେ ବଦଳିବାକୁ ଲାଗିଥିଲା, କାହିଁକିନା ପ୍ରତିଦିନ ରାତିରେ ଏବେ ମୋ ସହିତ ଏମିତି ହେବାକୁ ଲାଗିଥିଲା। ରାତିରେ କେବଳ ମୋ ମନ ନୁହେଁ, ବରଂ ମୋ ମନ ସହିତ ମୋ ପ୍ରକୃତି ମଧ୍ୟ ବଦଳୁଥିଲା। ମୁଁ ଚିନ୍ତିତ ଥିଲି। ମୋତେ ଏବେ 50 ଲକ୍ଷ ଟଙ୍କା ମିଛ ଏବଂ ବେକାର ଲାଗୁଥିଲା। ମୋତେ ଲାଗୁଥିଲା କି 3 ଛୁଆ ହେବା ପରେ ମୋତେ ଆଉ ଛୁଆର ଇଚ୍ଛା ରହିବ ନାହିଁ। ମୋ ପାଇଁ ପଇସା ଜରୁରୀ ଥିଲା, ଛୁଆ ନୁହେଁ। ଛୁଆ ତ ମୋତେ ପୂର୍ବରୁ ମିଳିସାରିଥିଲା। ଆଉ ତା ଛଡ଼ା ମୋର କୌଣସି ଇଚ୍ଛା ମଧ୍ୟ ନଥିଲା, କାହିଁକିନା ପୁଅ ଝିଅ ଉଭୟ ମୋ ପାଖରେ ଥିଲେ। ମୋର କ'ଣ ବା ଦରକାର ଥିଲା ଯେ ବିନା କାରଣରେ ମୁଁ ଆଉ ଗୋଟେ ଛୁଆ ଜନ୍ମ କରିବି? କାହିଁକି ନା ଏହା ତ ମହଙ୍ଗା ଯୁଗ। ଏଇ ଯୁଗରେ ତ ନିଜ ଖାଇବା ପିଇବା ଖର୍ଚ୍ଚ ଭାରି ପଡ଼ିଯାଉଥିଲା, ଆଉ ତା ଉପରେ ଛୁଆମାନଙ୍କୁ ପାଳିବା ତ ବହୁତ କଷ୍ଟକର। ହେଲେ ଏବେ ମୋ ଚିନ୍ତାଧାରା ଭୁଲ ବୋଲି ପ୍ରମାଣିତ ହୋଇସାରିଥିଲା। ଛୁଆ ପ୍ରଥମ ହେଉ ବା ଶେଷ, ନିଜ ଛୁଆ ତ ନିଜର ହିଁ ହୋଇଥାଏ। ମୋ ମାଲିକାଣୀ ମୋ ଚିନ୍ତାକୁ ପଢ଼ି ନେଇଥିଲେ। ଗୋଟେ ଦିନ ମୁଁ ମାଲିକ ଏବଂ ମାଲିକାଣୀଙ୍କୁ ପରସ୍ପର ସହିତ କଥା ହେବାର ଶୁଣି ନେଇଥିଲି। ମାଲିକାଣୀ ମାଲିକଙ୍କୁ କହୁଥିଲେ କି ଯେ ଏମିତି ନ ହେଇଯାଉ ଯେ ଶେଷ ମୁହୂର୍ତ୍ତରେ ଅଞ୍ଜୁର ପ୍ରକୃତି ବଦଳି ଯାଉ। ମାଲିକ କହିଲେ କି ଏମିତି ହୋଇପାରିବ ନାହିଁ, ତା ପ୍ରକୃତି କେବେ ବି ବଦଳିବ ନାହିଁ, କାହିଁକିନା ତା ପାଖରେ ପୂର୍ବରୁ ହିଁ ଛୁଆ ଅଛି। ତାକୁ ତ କେବଳ ପଇସାର ଆବଶ୍ୟକ ଅଛି, ଛୁଆର ନୁହେଁ। ସେ ମୋତେ ବି ବାରମ୍ବାର ପ୍ରଶ୍ନ କରୁଥିଲେ କି ମୁଁ ଏତେ ନୀରବ କାହିଁକି ରହୁଛି। ମାଲିକ ପ୍ରତି ସପ୍ତାହରେ ଫ୍ଲାଟ୍କୁ ଆସୁଥିଲେ ଆଉ ମୋ ପାଇଁ ବହୁତ ସାରା ଫଳ, ଜୁସ୍ ଆଉ ବହୁତ ଗୁଡ଼ିଏ ଆବଶ୍ୟକ ଜିନିଷ ଆଣୁଥିଲେ। ପ୍ରତି ମାସରେ ମୋର ଡାକ୍ତରଙ୍କ ପାଖରେ ଚିକିତ୍ସା ଚାଲୁଥିଲା। ତାପରେ ଯେମିତି ସେମିତି କରି ସେ ଦିନ ମଧ୍ୟ ଆସିଯାଇଥିଲା। ଡାକ୍ତର ମୋତେ ଡେଲିଭରି ତାରିଖ ମଧ୍ୟ ଦେଇ ଦେଇଥିଲେ। ଏକଥା ମୋ ମାଲିକାଣୀ ତୁରନ୍ତ ମୋ ମାଲିକଙ୍କୁ କହିଲେ ତ ମାଲିକ ବହୁତ ଖୁସି ହୋଇଯାଇଥିଲେ। ମାଲିକ ମୋ ଚିକିତ୍ସା ପାଇଁ ମାଲିକାଣୀଙ୍କୁ ବହୁତ ସାରା ପଇସା ଦେଇ ଦେଇଥିଲେ ଆଉ କହିଥିଲେ କି କୌଣସି ଜିନିଷରେ କିଛି ବି ଅଭାବ ନ ରହିବା ଦରକାର। ଏପଟେ ମୋ ହୃଦୟ ବାରମ୍ବାର ମୋର ଏଇ ଛୁଆ ପାଇଁ ଚିନ୍ତିତ ଥିଲା। ରାତିର ସମୟ ଥିଲା ଆଉ ମାଲିକାଣୀ ମୋତେ କହିଲେ କି ସକାଳେ ଆମକୁ ହସ୍ପିଟାଲ ଯିବାର ଅଛି, କାହିଁକିନା ମୋ ଛୁଆ ଜନ୍ମ ହେବାକୁ କେବଳ ଆଜି ରାତିଟା ହିଁ ରହିଯାଇଥିଲା। ତା ପରଦିନ ସକାଳେ ପାଖାପାଖି 10ଟା ବେଳେ ଯାଇ ମୋତେ ହସ୍ପିଟାଲରେ ଆଡ଼ମିଟ୍ ହେବାର ଥିଲା, କାହିଁକିନା ଡାକ୍ତର ଡେଲିଭରି ଡେଟ୍ ଦେଇ ଦେଇଥିଲେ ଆଉ ମୋର ଅପରେସନ୍ ହେବାର ଥିଲା। ଏ କଥା ଶୁଣି ମୋତେ ତ ଡର ଲାଗିବାକୁ ଲାଗିଥିଲା। ମୁଁ ମନେ ମନେ ଭାବିଲି କି ମୁଁ ମୋ ଛୁଆକୁ କାହାକୁ ବି ଦେଇପାରିବି ନାହିଁ। ଇଏ ମୋ ଛୁଆ, ମୁଁ ତାକୁ 50 ଲକ୍ଷ ପାଇଁ କାହା ହାତରେ ଟେକି ଦେଇପାରିବି ନାହିଁ। ଏ ଛୁଆର ବାପା ମାଲିକ ହେଇଥାନ୍ତୁ ନା କାହିଁକି, ହେଲେ ମା ତ ମୁଁ ଥିଲି ନା। ମୁଁ ତାକୁ ଜନ୍ମ ଦେବାକୁ ଯାଉଥିଲି। ଆଉ ବାପାଠୁ ତ ମାଆର ମମତା ଅଧିକ ହୋଇଥାଏ, ଯିଏକି ପୁରା 9 ମାସ ନିଜ ଗର୍ଭରେ ଧରି କେତେ କଷ୍ଟ ସହି ଜନ୍ମ ଦେଇଥାଏ। ମୁଁ ଭଲା ନିଜ ଛୁଆକୁ 9 ମାସ ନିଜ ପେଟରେ ଧାରଣ କରିସାରିବା ପରେ ଆଉ କାହା ହାତରେ କେମିତି ବା ଟେକି ଦେଇଥାନ୍ତି? ମୋ ଶରୀରର ଅଙ୍ଗ ମୁଁ ଆଉ କାହାକୁ ଦେଇପାରିନଥାନ୍ତି। ମୁଁ ଭାବି ନେଇଥିଲି କି ଏଇ ଛୁଆ ମୋର, ମୁଁ ତାକୁ 50 ଲକ୍ଷରେ କ'ଣ 50 କୋଟିରେ ମଧ୍ୟ କାହାକୁ ଦେବିନି। ମୋ ପ୍ରକୃତି ଏବଂ ମୋ ଇରାଦା ଦୁଇଟି ଯାକ ହିଁ ବଦଳି ସାରିଥିଲା। ମୁଁ ଦେଖିଲି କି ରାତି ହେବା ପରେ ମାଲିକାଣୀ ନିଜ ରୁମ୍ରେ ଯାଇ ଶୋଇପଡ଼ିଥିଲେ। ମୁଁ ଜଲ୍ଦି ଜଲ୍ଦି ନିଜ ବ୍ୟାଗ୍ ପ୍ୟାକ୍ କଲି ଆଉ ସେ ଘର ଛାଡ଼ି ଚାଲିଗଲି। ମୋତେ ପେନ୍ ହେବା ମଧ୍ୟ ଆରମ୍ଭ ହୋଇସାରିଥିଲା, କାହିଁକିନା ମୋତେ ଡେଲିଭରି ଡେଟ୍ ଦିଆଯାଇ ସାରିଥିଲା। ମୁଁ ଜଲ୍ଦି ସେ ଘରୁ ବାହାରି ଆସିଲି ଏବଂ ରାତି ରାତି ବସ୍ରେ ବସି ଚାଲି ଆସିଲି। ମୋତେ ଲାଗୁଥିଲା କି ଏବେ ମୁଁ ଆଉ ଅଧିକ ସହିପାରିବି ନାହିଁ। ମୁଁ କେବେ ବି ଅପରେସନ୍ କରେଇ ନଥିଲି, କାହିଁକିନା ମୋର 3ଟି ଯାକ ଛୁଆ ନର୍ମାଲରେ ହିଁ ଜନ୍ମ ହୋଇଥିଲେ। ମୋତେ ଏ କଷ୍ଟର ଅଭ୍ୟାସ ହୋଇସାରିଥିଲା। ମାଲିକ ଏବଂ ମାଲିକାଣୀକୁ ଧୋକା ଦେଇ ମୁଁ ଚାଲି ଆସିଥିଲି, କାହିଁକିନା ମୋତେ ମୋ ଛୁଆ ଦରକାର ଥିଲା ଆଉ ମୁଁ ତାକୁ ଆଉ କାହାକୁ ଦେଇପାରିନଥାନ୍ତି। ମୋ ପଛରେ ମାଲିକ ଏବଂ ମାଲିକାଣୀଙ୍କର ଅବସ୍ଥା କ'ଣ ହେବ ମୁଁ ସେ ବିଷୟରେ ଭାବିବାକୁ ମଧ୍ୟ ଚାହୁଁନଥିଲି। ମୋତେ କେବଳ ଚିନ୍ତା ଥିଲା ତ ନିଜ ଛୁଆର, ଯାହାକୁ ବଞ୍ଚେଇବାଟା ମୋ ଦାୟିତ୍ୱ ଥିଲା। ପାଖାପାଖି 6 ଘଣ୍ଟାର ରାସ୍ତା ଅତିକ୍ରମ କରିବା ପରେ ମୁଁ ନିଜ ଗାଁରେ ପହଞ୍ଚି ଯାଇଥିଲି। ହେଲେ ଏବେ ମୋର ପେନ୍ ବହୁତ ଜୋରରେ ଆରମ୍ଭ ହୋଇସାରିଥିଲା। ମୁଁ ନିଜ ଘରକୁ ଯାଇନଥିଲି, କାହିଁକିନା ମୋ ସ୍ୱାମୀ ତ ସେଠି 50 ଲକ୍ଷ ଟଙ୍କା ଆଶାରେ ବସି ରହିଥିଲେ। ମୋ ସ୍ୱାମୀଙ୍କର ବହୁତ ସାରା କରଜ ଥିଲା। ଏହି 9 ମାସ ଭିତରେ ଜଣା ନାହିଁ ସେ 50 ଲକ୍ଷ ଟଙ୍କାର କେତେ ସ୍ୱପ୍ନ ଦେଖିସାରିଥିଲେ। ଯଦି ମୁଁ ତାଙ୍କ ପାଖକୁ ଚାଲି ଯାଇଥାନ୍ତି, ତେବେ ମୋର ପୁରା ବିଶ୍ୱାସ ଥିଲା କି ସେ ମୋତେ ପୁଣି ଥରେ ମାଲିକାଣୀଙ୍କ ପାଖକୁ ନେଇଯିବେ ଆଉ ତାଙ୍କ ପାଖରୁ ସବୁ ପଇସା ହାସଲ କରିନେବେ। ମୋ ସ୍ୱାମୀ ପୂର୍ବରୁ ହିଁ ଲୋଭୀ ମଣିଷ ଥିଲେ। ଯେଉଁ ପୁରୁଷ ନିଜ ସ୍ତ୍ରୀକୁ 50 ଲକ୍ଷ ଟଙ୍କା ପାଇଁ ପର ପୁରୁଷ ପାଖରେ ବରଦାସ୍ତ କରିପାରୁଛି, ତେବେ ସେ ମମତାକୁ କେବେ ବି ବୁଝିପାରିବନି। ଆଉ 50 ଲକ୍ଷ ଟଙ୍କା କଥା ଶୁଣି ଯେତେ ସେ ଖୁସି ହୋଇଥିଲେ, ତାଙ୍କ ଖୁସିକୁ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି। ଦିନସାରା ସେ କେବଳ ଏହା ଭାବୁଥିଲେ କି ଯେତେବେଳେ 50 ଲକ୍ଷ ଟଙ୍କା ଆସିବ ତ ମୁଁ ଏୟା କରିବି, ସେୟା କରିବି, ଏୟା ଆଣିବି, ସେୟା ଆଣିବି। ଆଉ ଜଣା ନାହିଁ କେଉଁ କେଉଁ କଥା ସେ କହିଯାଉଥିଲେ। ସେ ନିଜ ସ୍ତ୍ରୀ ଏବଂ ଛୁଆମାନଙ୍କଠୁ ଅଧିକ ପଇସାକୁ ଭଲ ପାଉଥିଲେ। ମୁଁ ଗାଁର ଖାସ୍ ଧାଇ ପାଖକୁ ଚାଲି ଆସିଲି। ମୋର ବାକି ଛୁଆମାନଙ୍କୁ ମଧ୍ୟ ଏଇ ସ୍ତ୍ରୀ ଲୋକ ହିଁ ଜନ୍ମ କରେଇଥିଲା। ମୁଁ ଶାରଦା ଘରକୁ ଗଲି ଆଉ ଜୋର ଜୋରରେ ତା କବାଟ ବାଡ଼େଇବାକୁ ଲାଗିଲି। ଗରମ ଦିନର ରାତି ଥିଲା। ମୁଁ ରାତି 2ଟା ବେଳେ ସେଠୁ ବାହାରି ଆସିଥିଲି ଆଉ ଏବେ ସକାଳ 8ଟା ବାଜିବାକୁ ଯାଉଥିଲା। ଖରାଦିନେ ତ ସମସ୍ତେ ଶୋଇକି ଜଲ୍ଦି ଉଠି ଯାଇଥାନ୍ତି। ଧାଇ ଏବଂ ଡାକ୍ତରମାନଙ୍କୁ ତ ଅଭ୍ୟାସ ଥାଏ କି କେବେ ବି ତାଙ୍କ ପାଖକୁ ରୋଗୀ ଆସିଯାଇଥାନ୍ତି ଆଉ ସେମାନେ ତାଙ୍କୁ ହ୍ୟାଣ୍ଡେଲ୍ କରିନିଅନ୍ତି। ଧାଇ ଯେମିତି ହିଁ କବାଟ ଖୋଲି ମୋତେ ଦେଖିଲା ତ ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିବାକୁ ଲାଗିଲା କି ଏଥର ତୁ ତ ପ୍ରଥମ ଦିନରୁ ମୋ ପାଖକୁ ଆସିନୁ, ତୋ ଛୁଆମାନେ ତ ବହୁତ ବଡ଼ ହୋଇଗଲେଣି, ତୁ ବହୁତ ବର୍ଷ ପରେ ଛୁଆ ଜନ୍ମ କରିବା ବିଷୟରେ ଭାବିଲୁ। ମୁଁ କହିଲି କି ବୋଧେ ଭଗବାନଙ୍କର ଏଇ ଇଚ୍ଛା ଥିଲା। ଏହା ମୁଁ କହି ଚୁପ୍ ହୋଇଯାଇଥିଲି। ସେ ମୋ ସହିତ ଆହୁରି କଥା ହେବାକୁ ଲାଗିଥିଲେ। ମୁଁ ତାଙ୍କୁ କହିଲି କି ଅଧିକ କଥା ହେବା ପାଇଁ ସମୟ ନାହିଁ, ମୋତେ ବହୁତ କଷ୍ଟ ହେଉଛି, ମୋ ଡେଲିଭରିର ସମୟ ଆସିଯାଇଛି, ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ମୋତେ ମୋ ଛୁଆ ସୁସ୍ଥ ସବଳ ହୋଇ ଜନ୍ମ ହେବା ଦରକାର। ଜଲ୍ଦି ମୋ ଛୁଆର ଡେଲିଭରି କରେଇ ମୋତେ ଦେଇଦିଅ। ମୋତେ କେବଳ ଏହା ଚିନ୍ତା ଥିଲା କି ଯେମିତି ମାଲିକଙ୍କ ଲୋକମାନେ ଏଠିକି ନ ଆସିଯାଆନ୍ତୁ ଆଉ ମୋଠୁ ମୋ ଛୁଆକୁ ଛଡ଼େଇ ନେଇ ନେଇଯାଆନ୍ତୁ। ମୋତେ ଜଲ୍ଦିରୁ ଜଲ୍ଦି ମୋ ଛୁଆକୁ ନେଇ ଏଠୁ ବହୁତ ଦୂରକୁ ଚାଲିଯିବାର ଥିଲା। ମୋତେ ମାଲିକ ଏବଂ ମାଲିକାଣୀଙ୍କଠୁ ବହୁତ ଡର ଲାଗୁଥିଲା ଆଉ ଏହା ବି ଡର ଥିଲା କି ଯେମିତି ମୋ ସ୍ୱାମୀ ଲୋଭରେ ଆସି ଏଇ ଛୁଆକୁ ମାଲିକାଣୀଙ୍କ ପାଖରେ ପହଞ୍ଚେଇ ନ ଦିଅନ୍ତୁ। ସେଥିପାଇଁ ମୁଁ ନିଜ ଘରକୁ ମଧ୍ୟ ଯିବି ନାହିଁ। ଡର ଏବଂ ଚିନ୍ତା ଯୋଗୁଁ ମୋ ଅବସ୍ଥା ଖରାପ ହୋଇଯାଇଥିଲା। ମୁଁ ଏହା ବି ଭାବିନଥିଲି କି ମୁଁ ଚାଲିଗଲା ପରେ ମୋ ମାଲିକ ଏବଂ ମାଲିକାଣୀଙ୍କର ଅବସ୍ଥା କ'ଣ ହେବ। ଯେତେବେଳେ ସେମାନଙ୍କୁ ଜଣାପଡ଼ିବ କି ମୁଁ ରାତି ରାତି ସେମାନଙ୍କ ଘରୁ ଲୁଚି ପଳେଇ ଆସିଛି, ତ ପ୍ରଥମେ ତ ସେମାନେ ମୋତେ ଖୋଜିବା ପାଇଁ ଚେଷ୍ଟା କରିବେ ଆଉ ତାପରେ ଜଣା ନାହିଁ ସେ ଦୁଇ ଜଣ ପରସ୍ପର ସହିତ କ'ଣ କରି ବସିବେ। ବର୍ତ୍ତମାନ ମୋତେ ଯନ୍ତ୍ରଣା ଆରମ୍ଭ ହୋଇସାରିଥିଲା ଆଉ ମୋ ଡେଲିଭରି ଶାରଦା କରାଉଥିଲା। ପାଖାପାଖି 1 ଘଣ୍ଟା କଷ୍ଟ କରିବା ପରେ ମୋ ଛୁଆ ଏଇ ଦୁନିଆକୁ ଆସିଯାଇଥିଲା। ମୋର ତ ଖୁସିର କୌଣସି ଠିକଣା ନଥିଲା। ମୁଁ ଭାବି ନେଇଥିଲି କି ମୁଁ ଜଲ୍ଦି ଜଲ୍ଦି ନିଜ ଛୁଆକୁ ଧରି ଏଠୁ ବହୁତ ଦୂରକୁ ଚାଲିଯିବି, ଏଠୁ ବିଲକୁଲ ହଜିଯିବି, ଯାହାଦ୍ୱାରା କି ମୋ ବିଷୟରେ କାହାକୁ କିଛି ଜଣା ନ ପଡ଼ୁ। ମୁଁ କିଛି ବି କରି ନିଜ ଛୁଆକୁ ମାଲିକ ଏବଂ ମାଲିକାଣୀଙ୍କୁ ଦେବି ନାହିଁ। ମୁଁ ଏହା ମଧ୍ୟ ଭାବିନଥିଲି କି ସେ ମୋ ମାଲିକାଣୀ ଥିଲେ, ଯିଏକି ମୋ ଉପରେ ବହୁତ ଦୟା କରିଥିଲେ। ମୁଁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଲୁଣ ଖାଇଥିଲି। ସେମାନେ ମୋତେ ଖାଇବା ଦେଲେ, ପିନ୍ଧିବା ପାଇଁ ପୋଷାକ ଦେଲେ ଆଉ ମୋତେ ରହିବା ପାଇଁ ଜାଗା ଦେଇଥିଲେ। ଯଦି ସେମାନେ ଏସବୁ କିଛି ନ ଦେଇଥାନ୍ତେ, ତେବେ ଆମ ପାଖରେ ଖାଇବା ପାଇଁ ମଧ୍ୟ କିଛି ବି ନଥାନ୍ତା। ମୋ ମାଲିକାଣୀଙ୍କର କିଛି ବି ଦୟାକୁ ମନେ ପକେଇଲି ନାହିଁ। ମୁଁ ସେ ଦୁଇ ଜଣଙ୍କୁ ଛୁଆର ସ୍ୱପ୍ନ ଦେଖି ଅଚାନକ ସେମାନଙ୍କ ଆଖିରୁ ସବୁ ସ୍ୱପ୍ନ ଛଡ଼େଇ ନେଇଥିଲି। ତାଙ୍କ ଇଚ୍ଛା ପୂରଣ ହେବା ସମୟରେ ହିଁ ମୁଁ ତାଙ୍କର ସବୁ ଇଚ୍ଛାକୁ ପୂରଣ ନ କରି ସେଠୁ ଲୁଚି ପଳେଇ ଆସିଥିଲି। ସେ ଦୁଇ ଜଣଙ୍କୁ ମୁଁ 9 ମାସ ପର୍ଯ୍ୟନ୍ତ କଥା ଦେଇ ରଖିଥିଲି। ଯେତେବେଳେ ସେ ଦେଇଥିବା କଥା ପୂରଣ ହେବା ସମୟ ଆସିଲା ତ ମୁଁ ଦୁଇ ଜଣଙ୍କୁ ବୋକା ବନେଇ ଦେଇଥିଲି। ମୋତେ ଜଣା ନଥିଲା କି ଗୋଟେ ମା ଏତେ ସ୍ୱାର୍ଥପର ହୋଇଥାଏ, ଯେମିତିକି ମୁଁ ହୋଇଯାଇଥିଲି। ମୁଁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭାବନାର ଚିନ୍ତା କରିନଥିଲି। ସେମାନେ ମୋ ଉପରେ ଏତେ ଭରସା କରିଥିଲେ। ମୋ ଛୁଆ ଏ ଦୁନିଆକୁ ଆସିସାରିଥିଲା। ତା କାନ୍ଦ ଶବ୍ଦ ଶୁଣି ମୋ ପିଣ୍ଡରେ ଯେମିତି ପ୍ରାଣ ପଶିଯାଇଥିଲା। ଯେତେବେଳେ ମୋ ଛୁଆ ଜନ୍ମ ହୋଇଗଲା ତ 2-3 ଘଣ୍ଟା ଆରାମ କରିବା ପରେ ମୁଁ ମୋ ଛୁଆକୁ ନେଇ ବହୁତ ଦୂରକୁ ଚାଲିଯାଇଥିଲି। ଏତେ ଛୋଟ ଗାଁଟିଏ ଥିଲା, ଯେଉଁଠିକି ବହୁତ କମ୍ ଲୋକ ରହୁଥିଲେ। ସେଠି ମୁଁ ଏକ ଛୋଟ ଝୁମ୍ପୁଡ଼ି ଘରଟିରେ ଖୁସି ଖୁସିରେ ରହିଯାଇଥିଲି ଆଉ ନିଜ ଛୁଆର ଲାଳନ ପାଳନ କରିବାକୁ ଲାଗିଥିଲି। ବୋଧେ ମୋତେ ମୋ ମାଲିକ ଏବଂ ମାଲିକାଣୀ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିବେ। ହେଲେ ମୁଁ ଏତେ ଦୂରକୁ ଯାଇସାରିଥିଲି କି ଯାହା ବିଷୟରେ ସେମାନଙ୍କୁ କିଛି ବି ଜଣାପଡ଼ିନଥିଲା। ଏଠି ବି ମୁଁ ଲୋକମାନଙ୍କ ଘରେ କାମ କରିବା ଆରମ୍ଭ କରିଦେଇଥିଲି ଆଉ ମୁଁ ମୋ ଛୁଆକୁ କମ୍ ରୋଜଗାରରେ ହିଁ ପାଳୁଥିଲି। ହେଲେ ବୋଧେ ମୋତେ ମୋ କଲାକର୍ମର ଦଣ୍ଡ ମିଳିବାର ଥିଲା, କାହିଁକିନା ମୁଁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମନରେ କଷ୍ଟ ଦେଇଥିଲି। ଗୋଟିଏ ଦିନ ଅଚାନକ ମୋ ଦେହ ବହୁତ ଖରାପ ହୋଇଗଲା। ଗାଁର ଲୋକମାନେ ମୋତେ ବିଧବା ଭାବି ଗାଁରେ ଥିବା ହସ୍ପିଟାଲକୁ ନେଇଗଲେ। ସେଠି ଯାଇ ଜଣାପଡ଼ିଲା କି ମୋତେ କ୍ୟାନ୍ସର ଭଳି ବଡ଼ ରୋଗ ହୋଇଛି ଆଉ ମୁଁ ଯେତିକି ଦିନ ବଞ୍ଚିଛି ତ ବଞ୍ଚିଛି, ଜଣା ନାହିଁ କେବେ ମୋର ମୃତ୍ୟୁ ଆସିଯିବ। ମୁଁ ମୋ ଭାବନାକୁ ସତେଜ କରିବା ପାଇଁ ମୋ ପୁରା ଜୀବନର କାହାଣୀ ଡାଏରୀରେ ଲେଖିବା ଆରମ୍ଭ କରିଦେଲି, ଯାହାଫଳରେ କି ଯେଉଁ ଭୁଲ ମୁଁ କରିଛି ସେ ଭୁଲ ଆଗକୁ ଯେମିତି କୌଣସି ମହିଳା ନ କରନ୍ତୁ। ମୁଁ ପ୍ରତିଦିନ ଡାଏରୀ ଲେଖୁଥିଲି। ଦେଖୁ ଦେଖୁ ମୋ ପୁଅ 15 ବର୍ଷର ହୋଇଗଲା। ମୋ ପୁଅ ଛୋଟବେଳୁ ହିଁ ବହୁତ ବୁଦ୍ଧିମାନ ଥିଲା, କାହିଁକିନା ମାଲିକ ବି ବହୁତ ବୁଦ୍ଧିମାନ ଏବଂ ସଚ୍ଚୋଟ ମଣିଷ ଥିଲେ। ସେ ପୁରାପୁରି ନିଜ ବାପାଙ୍କ ଉପରେ ଯାଇଥିଲା। ଭଗବାନ ବୋଧେ ମୋତେ ମୋ ଛୁଆର ଲାଳନ ପାଳନ କରିବା ପାଇଁ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖିଥିଲେ। ଗୋଟେ ଦିନ ଜଣା ନାହିଁ କେମିତି ମୋ ପୁଅ ହାତରେ ସେ ଡାଏରୀ ଲାଗିଗଲା। ମୁଁ ତାକୁ ଗାଁରେ ହିଁ ସରକାରୀ ସ୍କୁଲରେ ଫ୍ରିରେ ପଢ଼ାଉଥିଲି। ମୋ ପୁଅ ପାଠପଢ଼ାରେ ବହୁତ ଭଲ ଥିଲା, ସେଥିପାଇଁ ସେ ପଢ଼ାଲେଖା ବହୁତ ଜଲ୍ଦି ଜାଣି ନେଇଥିଲା। ମୋ ପୁଅ ମୋ ଡାଏରୀ ପଢ଼ିନେଲା ଆଉ ତାକୁ ମୋ ସତ୍ୟତା ବିଷୟରେ ସବୁକିଛି ଜଣାପଡ଼ିଗଲା। ଯେତେବେଳେ ସେ ମୋତେ ଏ ବିଷୟରେ ପ୍ରଶ୍ନ କଲା ତ ମୁଁ ବହୁତ ଡରିଗଲି। ମୁଁ ତାକୁ ପଚାରିଲି କି ତୋତେ ଏସବୁ ବିଷୟରେ କେମିତି ଜଣାପଡ଼ିଲା? ତ ସେ ମୋତେ ମୋ ଡାଏରୀ ଦେଖେଇଦେଲା। ଏଇ ଝଟକା ମୁଁ ସହିପାରିଲି ନାହିଁ ଆଉ ମୋ ଦେହ ଖରାପ ହେବାକୁ ଲାଗିଲା। ମୋ ପୁଅ ବୋଧେ ମୋ ଜୀବନ ବଞ୍ଚେଇବା ପାଇଁ ମୋ ସହିତ ବହୁତ କିଛି କରିଲା। ସେ ଡାଏରୀରେ ସେ ଠିକଣା ମଧ୍ୟ ଲେଖା ହୋଇଥିଲା ଯେଉଁଠିକି ମାଲିକ ଏବଂ ମାଲିକାଣୀଙ୍କ ବଙ୍ଗଳା ଥିଲା। ସେ ମୋତେ ଗାଁରେ ଏକ ମାଉସୀ ପାଖରେ ଛାଡ଼ି ମାଲିକ ଏବଂ ମାଲିକାଣୀଙ୍କ ପାଖକୁ ଚାଲିଗଲା ଆଉ ମୋର ସେ ଡାଏରୀ ମଧ୍ୟ ନିଜ ସହିତ ନେଇଗଲା। ମୁଁ ତାକୁ ଯିବା ପାଇଁ ବହୁତ ମନା କରିଥିଲି, ହେଲେ ସେ ମୋର କୌଣସି କଥା ଶୁଣିଲା ନାହିଁ। ସେ ଏକୁଟିଆ ହିଁ ଚାଲିଗଲା। ଯେତେବେଳେ ସେ ସେଠିକୁ ଗଲା ତ ସବୁ ସତ ସେ ମାଲିକ ଏବଂ ମାଲିକାଣୀକୁ କହିଲା। ମାଲିକ ଏବଂ ମାଲିକାଣୀକୁ ବହୁତ ରାଗ ଆସିଥିଲା ଆଉ ସେମାନେ ମୋ ପୁଅର କଥା ଶୁଣି ଭାବିଲେ କି ଏ ଛୁଆ ମିଛ କହୁଛି। ହେଲେ ଯେତେବେଳେ ସେମାନେ ତା ମୁହଁକୁ ଧ୍ୟାନରେ ଦେଖିଲେ ତ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ମାଲିକଙ୍କ ଗାଲରେ ଏକ ଛୋଟ ଦାଗଟିଏ ଥିଲା ଆଉ ସେ ଦାଗ ମୋ ପୁଅ ଗାଲରେ ମଧ୍ୟ ଥିଲା, ଯେଉଁଥିରୁ କି ସଫା ସଫା ଜଣାପଡ଼ୁଥିଲା ଯେ ଏ ଛୁଆ ମାଲିକଙ୍କର ବୋଲି। ଆଉ ତା କଥା କହିବାର ଅନ୍ଦାଜ ବିଲକୁଲ ମାଲିକଙ୍କ ପରି ହିଁ ଥିଲା। ସେ ପୁଅ ବିଲକୁଲ ମାଲିକଙ୍କ ଉପରେ ହିଁ ଯାଇଥିଲା। ଏ କଥାର ଭରସା ସେ ଦୁଇ ଜଣକୁ ହୋଇଯାଇଥିଲା ଯେ ସେ ତାଙ୍କ ସନ୍ତାନ ଥିଲା। ମାଲିକ ଏବଂ ମାଲିକାଣୀ ନିଜ ରାଗ ପାଇଁ ଚାହୁଁଥିଲେ କି ସେ ଆମ ସାହାଯ୍ୟ ନ କରନ୍ତୁ, ହେଲେ ସେ କହିଥିଲା କି ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ମୋ ମାଆର ଜୀବନ ବଞ୍ଚେଇ ଦିଅନ୍ତୁ। ତାକୁ ସହରକୁ ଚିକିତ୍ସା ପାଇଁ ନେଇକି ଯିବାର ଅଛି ଆଉ ତାର ଅପରେସନ୍ ବି କରେଇବାର ଅଛି, ନହେଲେ ସେ ମରିଯିବ। ମାଲିକ ଏବଂ ମାଲିକାଣୀଙ୍କର ଆଜି ପର୍ଯ୍ୟନ୍ତ କୌଣସି ସନ୍ତାନ ହୋଇନଥିଲା ଆଉ ମୁଁ ଲୁଚି ପଳେଇ ଆସିବା ପରେ ସେମାନେ ଛୁଆର ଆଶାକୁ ମାରି ଦେଇଥିଲେ, କାହିଁକିନା ମାଲିକ କହୁଥିଲେ କି ବୋଧେ ଭଗବାନ ଚାହୁଁନାହାନ୍ତି କି ଆମ ପାଖକୁ ଛୁଆଟିଏ ଆସୁ ବୋଲି। ଭଗବାନଙ୍କଠୁ ତ ବଡ଼ ଆଉ କେହି ବି ନାହାନ୍ତି। ଏମିତି ବି ହୋଇପାରେ କି ମୁଁ ଦ୍ୱିତୀୟ ବିବାହ କରିନେବି ଆଉ ପୁଣି ଥରେ ସେ ସ୍ତ୍ରୀ ଲୋକର ମଧ୍ୟ ପ୍ରକୃତି ବଦଳିଯିବ। ତାଙ୍କ ଘରର ବିଶ୍ୱସ୍ତ ଚାକରାଣୀ ମଧ୍ୟ ବଦଳି ଯାଇଥିଲା ଆଉ ଏସବୁ ଭାବି ସନ୍ତାନର ଭାବନା ନିଜ ମନରୁ ବାହାର କରିଦେଇଥିଲେ, କାହିଁକିନା ସେ ବିଚରା ତ ମୋ ଭରସାରେ ବସି ରହିଥିଲେ। ଯେତେବେଳେ ସେ ଦୁଇ ଜଣ ମୋ ପୁଅ ସହିତ ମୋତେ ଦେଖା କରିବା ପାଇଁ ଆସିଲେ ତ ମୋତେ ଦେଖି ତାଙ୍କର ପୁରୁଣା କଥା ସବୁ ମନେ ପଡ଼ିଗଲା। ବର୍ତ୍ତମାନ ମୋତେ ସେମାନେ ଏମିତି ରୋଗରେ ଛଟପଟ ହେଉଥିବାର ଦେଖି କ୍ଷମା ତ କରିଦେଇଥିଲେ। ସେ ମୋ ଉପରେ ଅଭିମାନ କରିଥିଲେ କି ତୁ ଆମ ସହିତ ଠିକ୍ କରିନଥିଲୁ, ତୁ ଭଲ ଭାବରେ ଜାଣିଥିଲୁ କି ଆମେ ଦୁନିଆବାଲାଙ୍କୁ ମିଛ କହିଥିଲୁ। ଯେତେବେଳେ ତୁ ଚାଲିଗଲୁ ଆମେ ଲୋକମାନଙ୍କୁ ଏହା କହିଥିଲୁ କି ଆମ ଛୁଆ ହସ୍ପିଟାଲରେ ଜନ୍ମ ହୋଇଥିଲା ଆଉ ହସ୍ପିଟାଲରେ ହିଁ କେହି ତାକୁ ଚୋରି କରି ନେଇଯାଇଥିଲା ଆଉ ତାର କିଛି ଖୋଜ ଖବର ହିଁ ମିଳିପାରିଲା ନାହିଁ ଆଉ ଆମେମାନେ ପୁଣି ଥରେ ନିଃସନ୍ତାନ ହୋଇ ରହିଗଲୁ। ଆମକୁ ବା କ'ଣ ଜଣାଥିଲା ଯେ ଆଜି 15 ବର୍ଷ ପରେ ଆମେ ଆମ ପୁଅକୁ ଏମିତି ଭାବରେ ଦେଖିବୁ। ମୁଁ ମାଲିକାଣୀକୁ ହାତ ଯୋଡ଼ି କ୍ଷମା ମାଗିଲି। ସେ ଦୁଇ ଜଣ ମୋତେ କ୍ଷମା କରିଦେଲେ ଆଉ ସେମାନେ ମୋତେ ସହରକୁ ନେଇଗଲେ ଆଉ ସେମାନେ ମୋତେ ସହରକୁ ନେଇଯାଇ ମୋର ଏକ ବଡ଼ ହସ୍ପିଟାଲରେ ଚିକିତ୍ସା କରେଇଲେ। ଭଗବାନ ବୋଧେ ମୋତେ ଜୀବନ ଫେରେଇ ଦେଇଥିଲେ। ମୋ ଭୁଲ ତ ବହୁତ ବଡ଼ ଥିଲା, ଯେଉଁଥିପାଇଁ କି ମୋତେ ମୃତ୍ୟୁ ଦଣ୍ଡ ମିଳି ବି ଥାନ୍ତା ତେବେ ତାହା ବି କମ୍ ପଡ଼ିଥାନ୍ତା। ହେଲେ ଏହା ମୋ ପୁଅର ପ୍ରାର୍ଥନା ଏବଂ ତା ପରିଶ୍ରମର ଫଳ ଥିଲା, ଯେଉଁଥିପାଇଁ କି ମୁଁ ବଞ୍ଚି ଯାଇଥିଲି। ମୋ ଛୁଆମାନଙ୍କୁ ବି ଜଣାପଡ଼ିଯାଇଥିଲା କି ମୁଁ 15 ବର୍ଷ ପର୍ଯ୍ୟନ୍ତ କେଉଁଠି ଲୁଚିକି ଥିଲି। ମୋ ସ୍ୱାମୀ ତ 10 ବର୍ଷ ପୂର୍ବରୁ କୌଣସି ଦୁର୍ଘଟଣାରେ ମରିସାରିଥିଲେ ଆଉ ମୋ ଛୁଆମାନେ ମୋତେ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଗୋଟେ ଆଡ଼ୁ ମୁଁ ମୋ ଛୁଆମାନଙ୍କ ମନରେ ବି ବହୁତ ଦୁଃଖ ଦେଇଥିଲି, କାହିଁକିନା ମୁଁ ମୋ 3ଟି ଛୁଆଙ୍କୁ ଛାଡ଼ି ଚାଲି ଯାଇଥିଲି। ମୋର 3ଟି ଯାକ ଛୁଆ ଯବାନ ହୋଇସାରିଥିଲେ ଆଉ ଏପଟେ ଯେଉଁ ମାଲିକଙ୍କର ପୁଅ ଥିଲା ସେ 15 ବର୍ଷର ଥିଲା। 15 ବର୍ଷ ପର୍ଯ୍ୟନ୍ତ ସେ ମାଲିକ ଏବଂ ମାଲିକାଣୀଙ୍କଠୁ ଦୂରେଇ ରହିଥିଲା। ମୁଁ ମାଲିକ ଏବଂ ମାଲିକାଣୀଙ୍କ ପୁଅକୁ ତାଙ୍କ ହାତରେ ଟେକି ଦେଇଥିଲି, ହେଲେ ମୋ ପୁଅ ମୋତେ ହିଁ ନିଜ ମା ବୋଲି ଭାବୁଥିଲା। ତାକୁ ମୋର ସବୁ ସତ ବିଷୟରେ ତ ଜଣାଥିଲା, ହେଲେ ମୁଁ ତାକୁ କହିଥିଲି କି ପୁଅ, ବୋଧେ ଏହା ହିଁ ମୋ ଭୁଲର ପଶ୍ଚାତାପ। ମୁଁ ଏମିତି ଭାବରେ ନିଜ ଭୁଲକୁ ସୁଧାରି ପାରିବି। ମୁଁ ଏବେ ଆଉ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସହିତ ଭୁଲ କରିପାରିବି ନାହିଁ। ଏମାନଙ୍କ ପାଇଁ ହିଁ ତ ମୋ ଜୀବନ ବଞ୍ଚିପାରିଛି। ମୁଁ ତୋତେ ଦେଖା କରିବା ପାଇଁ ଆସିବି, ହେଲେ ତୋ ଅସଲି ବାପା ତ ମାଲିକ ହିଁ। ଏମିତି ଭାବରେ ମୁଁ ନିଜ ଗାଁକୁ ନିଜ ଛୁଆମାନଙ୍କ ପାଖକୁ ଚାଲିଗଲି ଆଉ ମାଲିକ ମାଲିକାଣୀକୁ ତାଙ୍କ ପୁଅକୁ ଫେରେଇ ଦେଲି। ଏବେ ସେମାନେ ନିଜ ଜୀବନରେ ଖୁସିରେ ଅଛନ୍ତି ଆଉ ଏପଟେ ମୁଁ ମୋ ଛୁଆମାନଙ୍କ ସହିତ ଖୁସିରେ ଅଛି। ମାଲିକ ମାଲିକାଣୀ ଏତେ ବର୍ଷ ପରେ ମଧ୍ୟ ନିଜ କଥା ରଖିଥିଲେ ଆଉ ତାଙ୍କୁ ତାଙ୍କ ପୁଅ ଫେରେଇ ଦେବା ପରେ ସେ ମୋତେ 50 ଲକ୍ଷ ଟଙ୍କା ଦେଇଦେଲେ। ମୋତେ 50 ଲକ୍ଷ ଟଙ୍କାର କୌଣସି ଆବଶ୍ୟକତା ନଥିଲା, ହେଲେ ସେ କହିଲେ କି ଏବେ ତୋ ସ୍ୱାମୀ ମଧ୍ୟ ରୋଜଗାର କରିବା ପାଇଁ ଜୀବିତ ନାହିଁ, ସେଥିପାଇଁ ଏଇ ପଇସା ତୁ ରଖିନେ, ତୋ କାମରେ ଆସିବ। ମୋତେ ଅନୁତାପ ହେଉଥିଲା କି ମୁଁ ଏତେ ଭଲ ସ୍ୱାମୀ ସ୍ତ୍ରୀଙ୍କ ସହିତ ବହୁତ ଭୁଲ କରିଥିଲି। ହେଲେ ଏବେ ବି ମୋ ସାନ ପୁଅର କଥା ମୋର ବହୁତ ମନେ ପଡ଼େ। ଯେତେବେଳେ ମୋର ତା କଥା ବହୁତ ମନେ ପଡ଼େ ତ ମୁଁ ତାକୁ ଦେଖା କରିବା ପାଇଁ ଚାଲିଯାଏ। ମାଲିକ ମାଲିକାଣୀ ଲୋକମାନଙ୍କୁ କହିଲେ କି ଇଏ ହେଉଛି ତାଙ୍କର ସେଇ ପୁଅ ଯିଏକି ହସ୍ପିଟାଲରେ ହଜିଯାଇଥିଲା ଆଉ ଏବେ 15 ବର୍ଷ ପରେ ସେ ତାଙ୍କୁ ମିଳିଯାଇଛି। ମୋ ପୁଅ ମାଲିକ ମାଲିକାଣୀକୁ ନିଜ ବାପା ମା ବୋଲି ମାନି ନେଇଥିଲା ଆଉ ସେ ସେମାନଙ୍କ ଘରେ ସେମାନଙ୍କ ସହିତ ବହୁତ ଖୁସିରେ ଅଛି। ସମାପ୍ତ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ ସେୟାର ମୋତେ ଏମିତିକା ନୂଆ ନୂଆ ଷ୍ଟୋରି ଲେଖିବା ପାଇଁ ମୋଟିଭେଟ୍ କରିଥାଏ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।